नमस्कार दर्शक बंधु, स्वप्न सुहाई दिएनी आउ एक एपिसोड को मु आपण मानकु स्वागत करुछि। दर्शक बंधु, प्रति शनिवार मध्यरात्रि रे जणे सफल ओडियांक सहित एही मंच रे ओडिसा रो विकास उपरे आलोचना करिबा सहित नुआ ओडिसा रो नुआ भविष्यत सहित ओडिसा रो नुआ पीढ़ी को ए आलोचना रे अंश ग्रहण करिबार मंच स्वप्न सुहाई दिएनी नुआ ओडिसार भविष्यत चिंता। आज आम सहित जणे सफल ओडिया जोड़ी हेबे जहांक सहित ओडिसार अतीत ठु नेकि भविष्यतर रास्ता नै आलोचना तो करिबा, ता पूर्वरु स्वप्न सुहाई दिएनी रो संक्षिप्त परिचय। स्वप्न सोइकि देखा जाए ना, स्वप्न सुहाई दिएनी आम ओडियांक नारे बड़ अभिजोग। आमे स्वप्न देखु पुरुषार्थ करूना, मालिक हेबा नुहे दादन खटिबा कण ओडियांक भाग्य, भाग्य को आदरी नेबा ओडियात्व कि माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मूर्तिका, परिश्रमी मानव संबल, ये सब महाप्रभु श्री जगन्नाथ आशीर्वाद। प्राचुर्य भितरे ओडिया काहीकि गरीब, केते दिन अन्य को दोष दे आत्मसंतोष पाइबा, खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिसा। देश राज्य और समग्र विश्वर कोण अनुकोण रे थिबा ओडिसार नुआ पीढ़ी जेऊ मानंकु स्वप्न सुहाई देउनी, आसंतु राति उजागर रही आमर ओ आम राज्यर उज्ज्वल भविष्यत पई चिंता करिबा। आमर कार्यक्रम स्वप्न सुहाई दिएनी। दर्शक बंधु, स्वप्न सुहाई दिएनी को मु आपण मानंकु पुणि थरे स्वागत करुछि। आमर आजिर अतिथिंक सहित आपणंकु त परिचित करेबी, ता पूर्वरु गोटे छोटिया कथा। ओडिसा आमर मातृभूमि, एक भौगोलिक अवस्थिति नुहे, गोटे जियोग्राफिकल एंटिटी नुहे, ये आमर मातृभूमि। आमे जेमिति छोटिया वृत्तचित्र रे देखिले हुए तो ओडिसा पाखरे अमाप खनिज संपद थाईपारे, सुदीर्घ बेलाभूमि थाईपारे, जंगल संपद थाईपारे, जल संपद थाईपारे, ये सबुर उपरे सबुठ गुरुत्वपूर्ण ओडिसार परिश्रमी मानव संबल। ये राज्यर साधव पुओ दिने सारा विश्वरे व्यापार वाणिज्य करी ओडिसा को प्रगतिर शीर्षरे पहुँचेला, समयर रथ चक्रे गड़ु गड़ु केबे हुए तो आम राज्य विकासर मापदंडरे आम देशर अन्य राज्य मानक तुलनारे टिके पछेई जाई थाई पारे, किंतु महाप्रभु श्री जगन्नाथ ए राज्य पाखरे जेतिकी संभावना रखिचंती, जेतिकी सुजोग रखिचंती, जदि यहार मानव संबल ताहार सदुपयोग करिवो, निश्चित भावरे ओडिसा खाली भारतरे काहीकि समग्र विश्वरे एक आर्थिक दृष्टिरु आगुआ भूखंड हबार संपूर्ण संभावना रखुची। ए विषय रे आमे तो आलोचना करिबा, आमर आलोचना पाई आज आम सहित अतिथि भावरे जोग देबे श्रीजुक्त मनोज जोशी। मनोज बाबू नमस्कार, स्वप्न सुहाई दिएनी को मु आपणको स्वागत करुछि। प्रथमे दर्शक बंधु, मु आपण मानक सहित आमर आजिर अतिथि को परिचय करेबी। श्रीजुक्त मनोज जोशी सान फ्रांसिस्को रे जणे सफल सॉफ्टवेयर इंजीनियर भावरे तो प्रतिष्ठित, किंतु सॉफ्टवेयर चाकरीर सॉफ्टवेयर इंजीनियरिंग रो वृत्तिगत जीवन को छाड़िकी से योग आउ प्राणायाम माध्यम रे, योग आउ प्राणायाम रो शिक्षा माध्यम रे मनीष को गढ़ीबा पाई से तांकर समय दवा पाई उचित मन करिचंती। जणे मस्तिष्क शक्तिर विकास केमिति हेइ पारिबो, प्राणायाम माध्यम रे रोग प्रतिरोधक शक्ति केमिति बढ़िबो, स्वास्थ्य सहित खुशी एवं सामग्रिक व्यक्तिर विकास केमिति आगोकु जीवो, एरो जणे सफल शिक्षक एवं समग्र विश्व मानर बड़ प्रशिक्षण शिविर को परिचालना करिबा एवं
ଜଣେ ସୁବକ୍ତା ଏବଂ ଜଣେ ମୋଟିଭେସନାଲ୍ ସ୍ପିକର ଭାବରେ ମନୋଜ ଯୋଶୀ ଜଣେ ସଫଳ ଓଡ଼ିଆ ଭାବରେ ବିଦେଶ ମାଟିରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଶ୍ରୀଯୁକ୍ତ ଯୋଶୀ, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। କାର୍ଯ୍ୟକ୍ରମ ଆରମ୍ଭରେ ଯେମିତି ମୁଁ କହିଲି, ଆପଣ ବିଦେଶରେ ଲମ୍ବା ସମୟ ରହୁଛନ୍ତି, ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ ଆମେ ବସିଛେ। ଆମ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିଛୁ ଆପଣଙ୍କ ସହିତ ଆଲୋଚନା ପାଇଁ, ସେମାନେ ଭିଡ଼ିଓ କନଫରେନ୍ସିଂ ଆମର ଲିଙ୍କରେ ଯୋଡ଼ି ହୋଇପାରିବେ, ଫେସବୁକ୍ ମାଧ୍ୟମରେ କମେଣ୍ଟ ଦେଇପାରିବେ। ଆମେ ଯେଉଁ ଆଲୋଚନା କରିବା, ଇଏ ଫୋରମ୍ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଖୋଲା ଅଛି, ଯିଏ ଚାହିଁବ ସିଏ ଆଲୋଚନାରେ ଯୋଗ ଦେଇପାରିବ। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ବିଦେଶରେ ରହୁଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି, ଓଡ଼ିଶାର ଅତୀତ ବଡ଼ ଥିଲା, ସେଥିରେ ତ ସାଟିସ୍ଫାଏଡ୍ ହେଲେ ଚଳିବନି। ଓଡ଼ିଶା ବର୍ତ୍ତମାନରେ ବିକାଶ ମାପଦଣ୍ଡରେ ପଛରେ ଅଛି, ଖାଲି ଏତିକି ଖରାପରେ ଆମେ ନିଜକୁ ପଛୁଆ ବୋଲି ତ ଭାବିଲେ ହେବନି। ଓଡ଼ିଶା ଆଗକୁ ଯିବାର ଅପାର ସମ୍ଭାବନା ରଖୁଛି, ନୂଆ ଓଡ଼ିଶାର ଭବିଷ୍ୟତ ଉଜ୍ଜଳମୟ ହେବ, ଇଏ ଦୃଢ଼ ବିଶ୍ୱାସ ଓଡ଼ିଶାବାସୀଙ୍କ ମନରେ ଅଛି। ଆପଣ ଜଣେ ସଫଳ ଓଡ଼ିଆ ଭାବରେ ଓଡ଼ିଶାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ଆଉ ଆଜି ଦିନର ଓଡ଼ିଶାକୁ ଆଗକୁ ନେବା ପାଇଁ ଆପଣଙ୍କ ପାଖରେ କ'ଣ ମତାମତ ରହିଛି, ଶ୍ରୀଯୁକ୍ତ ଯୋଶୀ? ତ ଆଜ୍ଞା, ଆପଣ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ମୋ କହିବା ହିସାବରେ ଯେଉଁ କଥା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ସେମିତି ଆପଣ ଦେଖିବେ ଭାରତ ପୃଥିବୀ ହିସାବରେ ଯେଉଁ ଗୋଟେ ତୁଳନା ଅଛି, ସେମିତି ଓଡ଼ିଶାକୁ ବି ଆମେ ସେଇ ରେସିଓରେ ତୁଳନା କରିବା। ମାନେ ଭାରତରେ ଯାହା ଅଛି, ପୃଥିବୀରେ ଯାହା ଅଛି, ଓଡ଼ିଶାରେ ଆହୁରି କିଛି ଅଛି। ଆପଣ ଦେଖନ୍ତୁ 12th century, 11th century ଆମର ଯେଉଁ ଓଡ଼ିଶା ଥିଲା କେତେ ପ୍ରସ୍ପରସ୍ ଥିଲା, ଆମର ବଣିକ ସବୁ ଯାଇକିରି ଜାଭା, ସୁମାତ୍ରା, ଇଣ୍ଡୋନେସିଆ ସବୁଆଡ଼େ ବଣିଜ ବେପାର କରୁଥିଲେ, ଯେଉଁଟା ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ପାଳନ କଲୁ ଡଙ୍ଗା ଭସା, ରାଇଟ୍? ତ ଇଫ୍ ୟୁ ଲୁକ୍ ଆଟ୍ ଅଲ୍ ଦି ସନ୍ ଟେମ୍ପଲ୍ କେତେ ପୃଥିବୀରେ କେତେଟା ଜାଗାରେ ଅଛି, ମାତ୍ର 3-4 ଜାଗାରେ ଅଛି। ସୋ ଦ୍ୟାଟ୍ ସିମ୍ବଲାଇଜେସ୍ ହାଉ ଟ୍ୟାଲେଣ୍ଟେଡ୍ ୱିୱେର୍ ଆଣ୍ଡ ହାଉ ପ୍ରସ୍ପରସ୍ ୱିୱେର୍। ମୋର ଜଣେ ୟୋଗା ଟିଚର୍ ଥିଲେ, ଡକ୍ଟର ସୂର୍ଯ୍ୟକାନ୍ତ ଯୋଶୀ ଜୀ, ଚିତ୍ତପାବନାଚାର୍ଯ୍ୟ, ସେ ମୋତେ କହୁଥିଲେ ଭୁବନେଶ୍ୱର ଇଟ୍ସେଲ୍ଫ ଇଜ୍ ଏ ଭେରି ସ୍ପିରିଚୁଆଲ୍ ୱିଜ୍ଡମ୍ ସେଣ୍ଟର୍। ଆଉ ସେ କହନ୍ତି ବେଦ ବେଦାନ୍ତ ଲେଖା ହେଇଛି ଭୁବନେଶ୍ୱର, ମାନେ ଭୁବନେଶ୍ୱରୀ ସେ ଆରମ୍ଭ କଲେ ଭୁବନେଶ୍ୱରୀ। ଭୁବନେଶ୍ୱରୀ ହେଉଛି ତ୍ରିଶ୍ୱରୀ, ମାନେ ସ୍ତ୍ରୀ ଯେଉଁ ଶବ୍ଦଟା ଆସେ, ମାନେ ରୁଦ୍ରେଶ୍ୱରୀ, ବ୍ରହ୍ମେଶ୍ୱରୀ, ପ୍ରଣବେଶ୍ୱରୀ, ଯେଉଁଟା ଦ ମଦର୍ସ ଅଫ୍ ଦି ଟ୍ରିନିଟି, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ମା, ତାଙ୍କର ତିନିଟା ସମ୍ମିଶ୍ରଣରେ ଯେଉଁ ଶକ୍ତିଟା ହୁଏ, ଯେଉଁଟା ସ୍ତ୍ରୀ କୁହାଯାଏ, ତା'ର ପୀଠସ୍ଥଳ ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର ଇଟ୍ସେଲ୍ଫ ଇଜ୍ ଏ ସ୍ପିରିଚୁଆଲ୍ ଏପିଟୋମି ଅଫ୍ ଦି ଏଣ୍ଟାୟାର୍ ୱାର୍ଲ୍ଡ। ତ ଆମେ ସବୁ ନିଜକୁ ବହୁତ ଗର୍ବିତ ମନେ କରିବା ଉଚିତ କି ଆମେ ଓଡ଼ିଆ, ୱି ଆର୍ ନେଭର୍ ବ୍ୟାକୱାର୍ଡ଼। ଆପଣ ଦେଖନ୍ତୁ କେଉଁ ଦୃଷ୍ଟିରେ, ମେ ବି ଲିଟିଲ୍ ବିଟ୍, ଆପଣ ଭାରତରେ କେତେ ଖଣିଜ ସମ୍ପଦ ଥିଲା, ଅଙ୍ଗ୍ରେଜମାନେ ଆସିକି ଆମେ ଲୁଟ୍ କରି ନେଲେ, ମୋଗଲ୍ସ ଆସିକି ଲୁଟ୍ କରିକି ନେଲେ, ତଥାପି ଭାରତ କେବେ ପଛକୁ ଯାଇନି। ବର୍ତ୍ତମାନ ଇଣ୍ଡିଆନ୍ସ ଆର୍ ଡୁଇଂ ଏଭ୍ରିଥିଙ୍ଗ ୱେଲ୍, ଯେତେ ଆପଣ ଇଣ୍ଡଷ୍ଟ୍ରି ଦେଖିବେ, ଆଇଟି ଇଣ୍ଡଷ୍ଟ୍ରି ଦେଖିବେ, ସବୁଆଡ଼େ ଇଣ୍ଡିଆନ୍ ସୋ ଯାଏ। ସୋ ଲାଇକ୍ ୱାଇଜ୍ ଓଡ଼ିଆ ଦେର୍ ଅଲ୍ସୋ ହାଭ୍ ଦ ପୋଟେନ୍ସିଆଲ୍ ଟୁ ଡୁ ସମଥିଙ୍ଗ ଭେରି ଗୁଡ୍, ଆଣ୍ଡ ଦେ ଆର୍ ଅଲରେଡ଼ି ଡୁଇଂ ଗୁଡ୍। ଆମର ଏଠି ଓଡ଼ିଆ ବହୁତ ଅଛନ୍ତି, କାଲିଫର୍ଣ୍ଣିଆରେ, ଆମେରିକାରେ, ଲଟ୍ ଅଫ୍ ଓଡ଼ିଆ ଦେ ଶାଇନିଂ ଟ୍ରିମେଣ୍ଡସ୍ଲି ଇନ୍ ଦେୟାର୍ ଲାଇଫ୍। ତ ଆଇ ଥିଙ୍କ୍ ୱି ସୁଡ୍ ଅଲୱେଜ୍ ଟକ୍ ଆବାଉଟ୍ ପସିବିଲିଟିଜ୍। ତ ଆଜିର ଆମେ ଯେଉଁ କାର୍ଯ୍ୟକ୍ରମ କରିବା, ତୁମେ ତିନିଟା ଜିନିଷ ବିଷୟରେ ଆମେ କଥା ହେବା, ଗୋଟେ ହେଉଛି ସଂକଳ୍ପ, ଆଉ ଗୋଟେ ହେଉଛି ସ୍ୱପ୍ନ, ଆଉ ଗୋଟେ ହେଉଛି ସମ୍ଭାବନା। ମୁଁ ସବୁବେଳେ ସମ୍ଭାବନା ଉପରେ ବିଲିଭ୍ କରେ, ସମସ୍ୟା ତ ସବୁବେଳେ ରହିବ, ସମାଧାନଟା ଓନ୍ଲି ଏ ଫିକ୍ସଡ୍ ଆଇଡେଣ୍ଟିଟି। ଆପଣ ଯଦି ଗୋଟିଏ କାନ୍ଥରୁ ଏଭଏଡ଼୍ କରିକି ଦୌଡ଼ିବାକୁ ଚେଷ୍ଟା କରିବେ, ହୁଏତ ଆଉ ଗୋଟେ କାନ୍ଥରେ ଆପଣ ବାଡ଼େଇ ହେବେ। କିନ୍ତୁ ଆପଣ ଯଦି ଆକାଶକୁ ଦେଖିକି ଦୌଡ଼ିବେ, ଉଡ଼ିବେ, ତାହେଲେ କିଛି ସୀମା ନାହିଁ ତା'ର। ତ ଆକାଶ ଇଜ୍ ଦ ପସିବିଲିଟି, ସ୍କାଏ ଇଜ୍ ଦ ପସିବିଲିଟି, ଆଣ୍ଡ ୱାଲ୍ ଇଜ୍ ଜଷ୍ଟ ଏ ପ୍ରୋବ୍ଲେମ୍। ସୋ ୟୁ ଡୋଣ୍ଟ ହାଭ୍ ଟୁ ରନ୍ ଆୱେ ଫ୍ରମ୍ ଦ ପ୍ରୋବ୍ଲେମ୍, ୟୁ ହାଭ୍ ଟୁ ଫାଇଣ୍ଡ ଏ ପସିବିଲିଟି। ସେଥିପାଇଁ ଆମେ ସଂକଳ୍ପ ନେବା, ଆମେ ସ୍ୱପ୍ନ ଦେଖିବା, ଆଉ ତାକୁ ସାକାର କରିବା ପାଇଁ ସମ୍ଭାବନା ଖୋଜିବା। ତ ସେଇ ବିଷୟରେ ଆମେ ଆଲୋଚନା କରିବା ଆଜି। ନିଶ୍ଚିତ ଭାବରେ ଆପଣ ଯେଉଁ ବିଷୟ କହୁଛନ୍ତି, ମୁଁ କିନ୍ତୁ ଗ୍ରାଉଣ୍ଡର ଯେଉଁ ରିଅଲିଟି ବିଷୟ ଥରେ ଆପଣଙ୍କୁ କହୁଛି, ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି। ଇଏ 4.5 କୋଟି ଲୋକରୁ ଭାରତ ସରକାରଙ୍କର ଗୋଟେ ଯୋଜନା ଅଛି, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁମାନେ ଗରିବ ସେଇମାନଙ୍କ ପାଖରେ ମାଗଣାରେ ଖାଦ୍ୟ ପହଞ୍ଚାଇବା ପାଇଁ ପଡ଼ିବ। ସେଥିରେ ଓଡ଼ିଶାରେ 3.27 କୋଟି ଲୋକ ସାମିଲ ଅଛନ୍ତି। ମୁଁ ବିଷୟ କହିବାକୁ ଚାହୁଁଛି ଯେ
ଓଡ଼ିଶାରେ ଗରିବୀର ମାତ୍ରାଟା କ'ଣ ଅଛି? ଇଏ ଯେଉଁ ଓଡ଼ିଶାର ଗୋଟିଏ ଜିଲ୍ଲା ଗଞ୍ଜାମ, ଯେତେବେଳେ କରୋନା ଆସିଲା, ଓଡ଼ିଶାର କାମ କରୁଥିବା ବିଭିନ୍ନ ରାଜ୍ୟର ଶ୍ରମିକମାନେ ଓଡ଼ିଶାକୁ ଫେରିଲେ, ଗଣାଗଲା କେବଳ ଗଞ୍ଜାମ ଜିଲ୍ଲାରୁ 800,000 ଲୋକ ସୁରଟର ସୂତାକଳମାନଙ୍କରେ କାମ କରୁଥିଲେ, ଯେଉଁମାନେ ଓଡ଼ିଶାକୁ କରୋନା ସମୟରେ ଫେରିଲେ। ଇଏ ଯେଉଁ ଓଡ଼ିଶାର ରିଅଲିଟି ଅଛି, ଆପଣ ସଂକଳ୍ପ, ସ୍ୱପ୍ନ ଆଉ ସମ୍ଭାବନା ଆ ଭିତରେ ଓଡ଼ିଶାର ଏ ଯେଉଁ ରିଅଲିଟି, ଆକୁ ଓଭରକମ୍ କରିକି ଓଡ଼ିଶା ଆଗକୁ ଯିବ କେମିତି? ଆ ପାଇଁ ତ ସମୟ ଲାଗିବ, ଆ ପାଇଁ ତ ଯୋଜନା ଦରକାର, ଆ ପାଇଁ ତ ଲମ୍ବା ଦୃଷ୍ଟିଭଙ୍ଗୀ ଦରକାର। ଇଏ ସବୁର ଆବଶ୍ୟକତାକୁ ଆଜିର ଆଧୁନିକ ଯୁଗରେ କେମିତି ମିଟ୍ କରିବା ପାଇଁ ପଡ଼ିବ? ହଁ, ଇଏ ଦିଗ ଅଛି, ଗରିବୀ ଅଛି, ଦାଦନ ଖଟିବା ପାଇଁ ଲୋକ ଯାଉଛି, ତା ଭିତରେ ବି ଆପଣଙ୍କ ଭଳିଆ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ଓଡ଼ିଶାର ଶକ୍ତି କେତେ ଅଛି ବିଶ୍ୱ ଦୁନିଆକୁ ବି ଦେଖାଇଛନ୍ତି। ଇଏ ସବୁର ଭିତରେ ଭବିଷ୍ୟତ ଗଢ଼ିବା ପାଇଁ ରାସ୍ତା କ'ଣ ଅଛି? ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖନ୍ତୁ, ଯେକୌଣସି ସମସ୍ୟାକୁ ଦେଖିବେ, ଯଦି ସମସ୍ୟା ଉପରେ ସବୁବେଳେ ଆପଣ ଫୋକସ୍ କରିବେ, ତାହେଲେ ସେ ସମସ୍ୟାରେ ଏକା ଆପଣ ରହିଯିବେ, କିନ୍ତୁ ସମାଧାନରେ ଯେତେବେଳେ ଆପଣ ଫୋକସ୍ କରିବାକୁ ଚେଷ୍ଟା କରିବେ, ଅନେକ ନୂଆ ଆଇଡ଼ିଆ ମାନଙ୍କୁ ଆସିବ। ସେଥିପାଇଁ ଆମେ ଯେତେବେଳେ ଆମେ ସକାରାତ୍ମକ ଚିନ୍ତାଧାରା କରୁ, ସକାରାତ୍ମକ କଥା କହୁ, ଆମେ ସ୍ୱପ୍ନ ଦେଖୁ, ତ ଦେର୍ ଇଜ୍ ଲଟ୍ ଅଫ୍ ପାୱାର, କିନ୍ତୁ ଆପଣ ଯେଉଁ ଜିନିଷଟାକୁ ଗୋଟେ ବାସ୍ତବିକ ରୂପରେ ଯେଉଁ ପରିଣତ କରନ୍ତି, ତା'ର ଦୁଇଟା ସ୍ତର ଥାଏ। ଗୋଟେ ସ୍ତରରେ ଆମେ ପ୍ରଥମେ ମନରେ ତାକୁ ଚିନ୍ତା କରୁ, ମାନସିକ ସ୍ତରରେ ତାକୁ ମନରେ ଚିନ୍ତା କରୁ, ଭିଜୁଆଲାଇଜ୍ କରୁ, ତାକୁ ହୋଲ୍ଡ କରୁ ମାଇଣ୍ଡରେ, ଭିଜନ୍ ତାକୁ କହନ୍ତି, ତାପରେ ତାକୁ ଆମେ ରିଆଲିଟିରେ ସାକାର କରୁ। ସେଥିପାଇଁ ଆମେ ଯେତେବେଳେ କଥା କହୁଛେ, ଯେତେବେଳେ ଚିନ୍ତା କରୁଛେ, ସବୁବେଳେ ଯଦି ଆମେ ପସିବିଲିଟି ଯେପରି ଚିନ୍ତା କରିବା, ନଟ୍ ଜଷ୍ଟ ଅ ପ୍ରୋବ୍ଲେମ୍, କାରଣ ପ୍ରୋବ୍ଲେମ୍ ଉପରେ ଆପଣ ଦିନ ରାତି କୁହନ୍ତୁ, ରାତିରେ 12ଟା ଆପଣ କଥା କୁହନ୍ତୁ, ଦିନବେଳେ କଥା କୁହନ୍ତୁ, ଇଫ୍ ୟୁ ଫୋକସ୍ ଅନ୍ ଦ ପ୍ରୋବ୍ଲେମ୍, ଦି ପ୍ରୋବ୍ଲେମ୍ସ ଗେଟ୍ସ ବିଗର୍ ଆଣ୍ଡ ବିଗର୍, ବଟ୍ ଇଫ୍ ୟୁ ଫୋକସ୍ ଅନ୍ ଦ ସଲ୍ୟୁସନ୍, ଦି ସଲ୍ୟୁସନ୍ସ ବିକମ୍ସ ମଚ୍ ମୋର୍ ଷ୍ଟ୍ରଙ୍ଗର୍, ଆଉ ୱି ବିକମ୍ ଭେରି କ୍ରିଏଟିଭ୍। ଆପଣ ଗୋଟେ ଷ୍ଟୋରି କହିବି, ମାନଙ୍କୁ ଏଇଟା ଇଟ୍ସ ଏ ଭେରି ପପୁଲାର ଷ୍ଟୋରି। ଆପଣ ଦେଖନ୍ତୁ, ଯେଉଁ ଯେତେବେଳେ ମହାଭାରତ ଟାଇମ୍ରେ ଲକ୍ଷ୍ମଣ ଆଉ ସରି କୃଷ୍ଣ ଆଉ ବଳରାମଙ୍କ ବିଷୟରେ ଷ୍ଟୋରିଟା, ତ କୃଷ୍ଣ ବଳରାମ ଇଜ୍ ଟ୍ରାଭେଲିଂ, ତ ସେମାନେ ଗୋଟେ ଜଙ୍ଗଲ ଦେଇକି ଯିବାର ଥିଲା। ତାପରେ ଜଙ୍ଗଲ ଯେତେବେଳେ ଯାଉଥିଲେ, ଲୋକ କହିଲେ କି ଜଙ୍ଗଲ ଦେଇ ଯାଆନି, ଏଥିରେ ଗୋଟେ ବ୍ରହ୍ମ ରାକ୍ଷସ ଅଛି ଆଉ ବହୁତ ଡେଞ୍ଜରସ୍, ଡୋଣ୍ଟ ଗୋ ଦେୟାର। ତାପରେ ସେମାନଙ୍କୁ ଯିବାର ଥିଲା, ତ ଦେ ହ୍ୟାଡ଼ ଟୁ ଗୋ ଥ୍ରୁ ଦ ଫରେଷ୍ଟ। ତାପରେ ଯେତେବେଳେ ରାତି ହେଲା, ରାତିରେ ସେମାନେ ଶୋଇବାର ଥିଲା ଜଙ୍ଗଲରେ, ତ ବଳରାମ ଆଉ କୃଷ୍ଣ ଥିଲେ, ତ କୃଷ୍ଣ କହିଲେ ଭାଇ ଆପଣ ଶୋଇଯାଆନ୍ତୁ, ମୁଁ ଜାଗିବି। ତାପରେ ନାଇଁ, ବଳରାମ କହିଲେ କି ମୁଁ ଆଗେ ଜାଗୁଛି, ତୁ ଶୋଇଯା, ମୁଁ ବଡ଼ ଭାଇ ମୁଁ ଜାଗୁଛି। ତାପରେ ସେ କୃଷ୍ଣ ଶୋଇପଡ଼ିଲେ ସାଙ୍ଗେ ସାଙ୍ଗେ। ତାପରେ ଯେତେବେଳେ ବଳରାମ ଜାଗିଛନ୍ତି, ଗୋଟେ ବଡ଼ ଗୋଟେ ଭୟଙ୍କର ରାକ୍ଷସଟେ ଆସିଲା, ବ୍ରହ୍ମ ରାକ୍ଷସ, ସେ ପୁରା ବହୁତ ଜୋରରେ ଚିଲେଇଲା ବଳରାମକୁ ଦେଖିକିରି, କି ହୁ ଆର୍ ୟୁ, ହ୍ୱାଟ୍ ଆର୍ ୟୁ ଡୁଇଂ ହିୟର୍। ତ ବଳରାମ ଟିକେ ଡରିଗଲେ, ବଳରାମ ଡରିଗଲେ, ସେ ଟିକେ ସଙ୍କୋଚ ହେଇକି ଛୋଟ ହେଇଗଲେ। ତାପରେ ବ୍ରହ୍ମ ରାକ୍ଷସଟା ଆହୁରି ବଡ଼ ହେଇଗଲା, ସେ ପୁଣି ଆଉ ଜୋରେ ଚିଲେଇଲା, ବଳରାମ ଆହୁରି ଛୋଟ ହେଇଗଲେ। ତେମିତି ହେଇକି ତିନିଥର ବେଳକୁ ସେ ପୁରା ଫ୍ଲାଟିକି ତଳେ ପଡ଼ିଗଲେ। ତ ଫ୍ଲାଟିକି ତଳେ ପଡ଼ିଲା ପରେ ଯେତେ କୃଷ୍ଣ ଦେଖିଲେ, କୃଷ୍ଣ କହିଲେ ଆରେ ଭାଇର ବର୍ତ୍ତମାନ ବୋଧେ ଟାଇମ୍ ଆସିଲା, ବର୍ତ୍ତମାନ ମୁଁ ଆଉ ଜାଗୁଛି, ଭାଇ ଶୋଇବ। ତାପରେ କୃଷ୍ଣ ଠିଆ ହେଲେ, କୃଷ୍ଣ ବସ୍ କୃଷ୍ଣ, ଯେତେବେଳେ ବ୍ରହ୍ମ ରାକ୍ଷସଟା ବଡ଼ ହେଇକି ବହୁତ ଜୋରେ ଗର୍ଜନ କଲା, ତ କୃଷ୍ଣ ଛାଡ଼ିଲେନି, କୃଷ୍ଣ ବି ବହୁତ ଜୋରେ ଗର୍ଜନ କରି କହିଲେ କି ହ୍ୱାଟ୍ ୟୁ ୱାଣ୍ଟ, ତୋର କ'ଣ ଦରକାର କହ। ତ ବ୍ରହ୍ମ ରାକ୍ଷସ ସେତେବେଳେ ଡରିଗଲା, ତ ବ୍ରହ୍ମ ରାକ୍ଷସ ଛୋଟ ହେଇଗଲା, କୃଷ୍ଣ ଆଉ ବଡ଼ ହେଇଗଲେ, ତ ବ୍ରହ୍ମ ରାକ୍ଷସ ପୁଣି ଛୋଟ ହେଇଗଲା, ଆଉ ଥରେ ଚିଲେଇଲେ, ଆଉ ଥରେ ଚିଲେଇଲେ। ତାପରେ ଲାଷ୍ଟକୁ ବ୍ରହ୍ମ ରାକ୍ଷସଟା ଗୋଟେ ଛୋଟିଆ ପୋକୀ ମାନ ବଡ଼ ହେଇଗଲା, ତାକୁ ସେ ନିଜ ଧୋତି କାନିରେ ବାନ୍ଧିଲେ, ରାତିରେ ଶୋଇପଡ଼ିଲେ। ତାପରେ ଶୋଇକି ସକାଳେ ଯେତେବେଳେ ଉଠିଲେ, ଦୁଇ ଭାଇ ଚାଲିବାକୁ ଗଲେ, ତାପରେ ବଳରାମ କହିଲେ ଭାଇ ତୁ ଦେଖିଲୁ ବ୍ରହ୍ମ ରାକ୍ଷସ ଏତେ ବଡ଼ ଆସିଥିଲା, ମୁଁ ତ ବେହୋସ ହେଇଗଲି। ତାପରେ ସେ କହିଲା ଭାଇ କ'ଣ ଏଇ ରାକ୍ଷସଟା କହୁଛ କି, ଛୋଟିଆଟେ କାନିରୁ ବାହାର କରି ଦେଖେଇଲେ। ତ ସେ କହିଲେ ରେ ତୁ ଏତେ ବଡ଼ ରାକ୍ଷସଟା କେମିତି ବାନ୍ଧିଲୁ? ସେ କହିଲେ, ମାନେ ବେସିକାଲି ସେ ବେଦବ୍ୟାସଙ୍କ ଷ୍ଟୋରି, ସେ କହୁଛନ୍ତି କି ତମେ ଯେତେବେଳେ ସମସ୍ୟାକୁ ଦେଖିବ, ସମସ୍ୟା ତୁମକୁ ଡରେଇବ, ଆହୁରି ବଡ଼ ହେଇଯିବ, ଆହୁରି ବଡ଼ ହେଇଯିବ, କିନ୍ତୁ ତମେ ଯଦି ସମାଧାନ ଉପରେ ଚିନ୍ତା କରିବ, ସଲ୍ୟୁସନ୍ସ ବିକମ୍ସ ବିଗର୍ ଆଣ୍ଡ ଦ ପ୍ରୋବ୍ଲେମ୍ ବିକମ୍ ସ୍ମଲର। ତ ସେଥିପାଇଁ ଆମେ ସବୁବେଳେ ଗୋଟେ ସଲ୍ୟୁସନ୍ ସେଣ୍ଟ୍ରିକ୍ ମାଇଣ୍ଡ ହେବା। ସଲ୍ୟୁସନ୍ ସେଣ୍ଟ୍ରିକ୍ ମାଇଣ୍ଡ ହେଲେ ଆପଣ ଦେଖନ୍ତୁ, ବହୁତ ଜିନିଷ ଆପଣ ଚିନ୍ତା କରିପାରିବେ, ୱି ହ୍ୟାଭ୍ ଗଟ୍ ସମଥିଂ। ଆମେ ଯେଉଁଟା ମ୍ୟାନେଜମେଣ୍ଟରେ କହୁ, ସ୍ୱଟ୍ ଆନାଲିସିସ୍ କରୁ, ଆମର ଷ୍ଟ୍ରେଙ୍ଗଥ୍ କ'ଣ, ଆମର ୱିକ୍ନେସ୍ କ'ଣ, ଆମର ଅପରଚ୍ୟୁନିଟି କ'ଣ, ଆମର ଥ୍ରେଟ୍ସ କ'ଣ, ଦିସ୍ ଇଜ୍ ସ୍ୱଟ୍ ଆନାଲିସିସ୍ ଦାଟ୍ ଇଜ୍ ଟିପିକାଲି ଡନ୍ ଇନ୍ ଏନି ମ୍ୟାନେଜମେଣ୍ଟ କମ୍ପାନୀଜ୍। ତ ସେମିତି ଆମେ ଦେଖିବା ଓଡ଼ିଶାର କ'ଣ ଷ୍ଟ୍ରେଙ୍ଗଥ୍, ଓଡ଼ିଶାର କ'ଣ ଅପରଚ୍ୟୁନିଟିଜ୍, ଓଡ଼ିଶାର କ'ଣ ଥ୍ରେଟ୍ସ, ହ୍ୱାଟ୍ ଆର୍ ଦ ଡିଫରେଣ୍ଟ ଅପରଚ୍ୟୁନିଟିଜ୍ ଦାଟ୍ ୟୁ ହ୍ୟାଭ୍ ଏଭ୍ରି ଓଡ଼ିଶାର ଓଡ଼ିଶାର ଅପରଚ୍ୟୁନିଟିକୁ ଯେତେବେଳେ ଆପଣ ଦେଖୁଛନ୍ତି, କ'ଣ କ'ଣ ଅପରଚ୍ୟୁନିଟିକୁ ଦେଖୁଛନ୍ତି, ଆଉ ଏ ସମସ୍ୟାକୁ ଓଭରକମ୍ କରିବା ପାଇଁ ଇଏ ଅପରଚ୍ୟୁନିଟିର ସମ୍ଭାବନା କେତେ ଅଛି ବୋଲି ଆପଣ ଦେଖୁଛନ୍ତି?
ମୋତେ ଲାଗୁଛି କି ଆମେ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଏଜୁକେସନ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ଆପଣ ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଇଜ୍ ଲାଇକ୍ ପୁନେ, ଭୁବନେଶ୍ୱର ଇଜ୍ ଲାଇକ୍ ଦିଲ୍ଲୀ। ଲଟ୍ ଅଫ୍ ଏଜୁକେସନ୍ ଇନ୍ଷ୍ଟିଚ୍ୟୁସନ୍ କମିଂ ଅପ୍ ରାଇଟ୍ ନାଓ, ଏମ୍ସ ହେଇଗଲା, ଏନ୍ଆଇଟି ହେଇଗଲା, ଅଲ୍ ଦି ଇନ୍ଷ୍ଟିଚ୍ୟୁସନ୍ ଆର୍ କମିଂ ଅପ୍ ରାଇଟ୍ ନାଓ। ତ ଓଡ଼ିଆ ଇଜ୍ ଆର୍ ଭେରି ଗୁଡ୍ ଇନ୍ ଷ୍ଟଡିଜ୍, ତ ଓଡ଼ିଆ ଇଜ୍ ଆର୍ ଭେରି ଗୁଡ୍ ଇନ୍ ସ୍ପିରିଚୁଆଲିଟି ଅଲ୍ସୋ। ଆପଣ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ କଲେ, ଆମେ ସବୁ ଆମର ଜଗନ୍ନାଥ ଧର୍ମ ହେଉଛି ଚାରିଧାମର ଗୋଟିଏ ଧାମ ହେଉଛି। ଆଇ ଥିଙ୍କ୍ ୱି ସୁଡ୍ ସ୍ପେଶାଲାଇଜ୍ ଅନ୍ ସ୍ପିରିଚୁଆଲିଟି ଆଣ୍ଡ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ। ଇଫ୍ ୟୁ ଲୁକ୍ ଏଟ୍ ଅଲ୍ ଦି ଏଚ୍ ଆର୍ ଲିଡର୍ସ, ମୁଁ ଗୋଟେ ପ୍ରୋଗ୍ରାମ ବର୍ତ୍ତମାନ କରୁଛି, ଆଇ ହ୍ୟାଡ୍ କଣ୍ଡକ୍ଟେଡ୍ ଏ ପ୍ରୋଗ୍ରାମ ସିରିଜ୍ ଅଫ୍ ପ୍ରୋଗ୍ରାମ୍ସ ଇନ୍ ଅଲ୍ ଦି ଏଚ୍ ଆର୍ ଲିଡର୍ସ ଇନ୍ ଇଣ୍ଡିଆ। ଆମେ ଗୋଟେ ହୃଦୟ ବୋଲି ପ୍ରୋଗ୍ରାମଟେ କରିଥିଲୁ, ହ୍ୟୁମାନ୍ ରିସୋର୍ସେସ୍ ଇନର୍ ଡେଭଲପମେଣ୍ଟ ଥ୍ରୁ ଆପ୍ଲାଏଡ୍ ୟୋଗା ଇନ୍ ମାଇଣ୍ଡଫୁଲନେସ୍ ହୃଦୟମ୍। ତ ଇନର୍ ରିସୋର୍ସ କ'ଣ? ଆମର ମାଇଣ୍ଡ, ଆମର ଇଣ୍ଟେଲିଜେନ୍ସ, ଆମର ସ୍ପିରିଟ୍। ତ ଏଇଗୁଡ଼ା ହେଉଛି ଆମର ଇନର୍ ରିସୋର୍ସ, ତାକୁ କେମିତି ଆମେ ଡେଭଲପ୍ କରିବା? ତ ଡୁଇଙ୍ଗ୍ ଏ କନ୍ଭେନ୍ସନ୍ ଅଫ୍ ଅଲ୍ ଦି ଏଚ୍ ଆର୍ ଲିଡର୍ସ ଅଲ୍ ଓଭର୍ ଦି ୱାର୍ଲଡ ଇନ୍ ନେକ୍ସଟ ଇୟର୍ ଟୁ ସି ହ୍ୱାଟ୍ ଆର୍ ଦ ପୋଟେନ୍ସିଆଲ୍ ଆଣ୍ଡ ଓଡ଼ିଆମାନଙ୍କର କ'ଣ ପୋଟେନ୍ସିଆଲ୍ ଅଛି। ଆଇ ଥିଙ୍କ୍ ଓଡ଼ିଆ କ୍ୟାନ୍ ରିଏଲି ସ୍ପେଶାଲାଇଜ୍ ଅନ୍ ବିଙ୍ଗ୍ ଏ ଗୁଡ୍ ଏଚ୍ ଆର୍ ଲିଡର୍ ଅଲ୍ ଓଭର୍ ଦି ୱାର୍ଲଡ। ଦେଖନ୍ତୁ, ଇଫ୍ ୟୁ ଲୁକ୍ ଆଟ୍ ଦ ଷ୍ଟ୍ରେଙ୍ଥ ଅଫ୍ ଇଣ୍ଡିଆ, ହ୍ୱାଟ୍ ଇଜ୍ ଇଣ୍ଡିଆ ଷ୍ଟ୍ରେଙ୍ଥ? ଇଣ୍ଡିଆ ଷ୍ଟ୍ରେଙ୍ଥ ଇଜ୍ ସ୍ପିରିଚୁଆଲିଟି ଆଣ୍ଡ ଦି ହୋଲ୍ ୱାର୍ଲଡ ଇଜ୍ ମିସ୍ ଗାଇଡେଡ୍ ରାଇଟ୍ ନାଓ। ଆପଣ ଦେଖନ୍ତୁ ଏଇ କ୍ଷଣରେ ଆମେରିକା ହେଲା, ମୁଁ ଆମେରିକାରେ ଅଛି ବର୍ତ୍ତମାନ, ୱି ଆର୍ ସ୍ପେଣ୍ଡିଂ ଟ୍ରିଲିୟନ୍ସ ଅଫ୍ ଡଲାର୍ସ ଏଭ୍ରି ସିଙ୍ଗିଲ୍ ଡେ ଅନ୍ ୱାର୍। ୱି ଡୋଣ୍ଟ ହାଭ୍ ଟ୍ରଷ୍ଟ ଫର୍ ଇଚ୍ ଅଦର୍, ୱି ଡୋଣ୍ଟ ହାଭ୍ ଲଭ୍ ଫର୍ ଇଚ୍ ଅଦର୍, ୱି ଡୋଣ୍ଟ ଆପ୍ରିସିଏଟ୍ ଦ ବ୍ୟୁଟି ଅଫ୍ ଦ ନେଚର୍। ଆଜ୍ ଏ ହ୍ୟୁମାନ୍ ରେସ୍ ୱି ଆର୍ ଡିଗ୍ରେଡିଂ ଏଭ୍ରି ସିଙ୍ଗିଲ୍ ମୋମେଣ୍ଟ। ଆପଣ ଓଡ଼ିଶାର ବିଷୟରେ ଚିନ୍ତା କରନ୍ତୁ, ମୁଁ ପୁରା ଦୁନିଆ ବିଷୟରେ ଚିନ୍ତା କରୁଛି। ଏଭ୍ରିୱେୟର୍ ୱି ଆର୍ ଡିଗ୍ରେଡିଂ ଆଜ୍ ଏ ହ୍ୟୁମାନ୍ ବିଙ୍ଗ୍, ୱି ଆର୍ ନଟ୍ ଇଭଲ୍ଭିଂ। ଆଇ ହାଭ୍ ପ୍ରୋଗ୍ରାମ୍ସ କଲ୍ ହ୍ୟୁମାନ୍ 2.0, ୱେର୍ ଇଜ୍ ଦଟ୍ ଲଭ୍, ୱେର୍ ଇଜ୍ ଦଟ୍ କମ୍ପାସନ୍, ୱେର୍ ଇଜ୍ ଦଟ୍ ବ୍ୟୁଟି, ୱେର୍ ଇଜ୍ ଦ ସ୍ପିରିଚୁଆଲିଟି, ଯେଉଁଟା ସ୍ୱାମୀ ବିବେକାନନ୍ଦ କହୁଥିଲେ। ତ ଅନ୍ଲେସ୍ ୟୁ ଲୁକ୍ ଏଟ୍ ଦ ସୋଲ୍ ପାୱାର୍, ଅନ୍ଲେସ୍ ୟୁ ଲୁକ୍ ଏଟ୍ ଦ ସ୍ପିରିଚୁଆଲ୍ ପାୱାର୍, ଇଫ୍ ୟୁ ଲୁକ୍ ଏଟ୍ ଓନ୍ଲି ମ୍ୟାଟେରିଆଲିଷ୍ଟିକ୍ ଗ୍ରୋଥ, ୱିଲ୍ ବି ଅଲ୍ୱେଜ୍ ଲାଇକ୍ ଆମେରିକା, ଅଲ୍ୱେଜ୍ ଲାଇକ୍ ବିହାଇଣ୍ଡ, ୱିଲ୍ ବି ଲାଇକ୍ 2 pound ଅର୍ ପାଉଣ୍ଡ ପେନି ୱାଇଜ୍ ଆଣ୍ଡ୍ ପାଉଣ୍ଡ ଫୁଲିସ୍। ଆମେ 2 ପଦ ଆଗକୁ ଯିବା ଆଉ 10 ପଦ ପଛକୁ ଫେରିବା। ସେଥିପାଇଁ ୱି ହାଭ୍ ଟୁ ରିଏଲି ଥିଙ୍କ୍ ଏବଟ୍, ଆମର ଯେଉଁ ଆପଣ ଗୋଟେ ଯେଉଁ ଥିଙ୍କ୍ ଟ୍ୟାଙ୍କ୍ କରିଛନ୍ତି, ଯେଉଁ ଗୋଟେ ଥଟ୍ ଲିଡରସିପ୍ ନେଇଛନ୍ତି, ଦିସ୍ ଇଜ୍ ଏ ଭେରି ଗୁଡ୍ ଥିଙ୍ଗ୍। ତ ଆମେ ସମସ୍ତେ ଏକଜୁଟ୍ ହେଇକି ଆମେ ଚିନ୍ତା କରିବା, ଆମର ଶକ୍ତି କ'ଣ, ହ୍ୱାଟ୍ ଇଜ୍ ଅର୍ ଷ୍ଟ୍ରେଙ୍ଥ, ହ୍ୱାଟ୍ ଇଜ୍ ଅର୍ ହିଷ୍ଟ୍ରି, ହ୍ୱାଟ୍ ଇଜ୍ ଅର୍ କଲ୍ଚର୍। ତ ହାଉ ୱି କ୍ୟାନ୍ ଟେକ୍ ଏ ସର୍ଟକଟ୍ ଆଣ୍ଡ୍ ଗୋ ଅପ୍, ରାଇଟ୍? ତ ୱି ହାଭ୍ ଟୁ ରିଏଲି ଥିଙ୍କ୍ ଇନ୍ ଏ ଡିଫରେଣ୍ଟ ୱେ। ଆପଣ ଯେଉଁ ସୋ ଜୁମ୍ଡ ଆସୁଛି ଗୋଟେ ଆଡ଼େ, ଆପଣ ତାକୁ ଅଲଗା ଡିରେକ୍ସନ୍ରେ ଯିବାକୁ ପଡ଼ିବ। ଆଣ୍ଡ୍ ଦେନ୍ ଦ ୱାର୍ଲଡ୍ ଇଜ୍ ଅଲ୍ୱେଜ୍ ଗୋଲ୍, ଦେର୍ ଇଜ୍ ନଥିଙ୍ଗ୍ କଲ୍ ଡେଭଲପ୍ମେଣ୍ଟ ଆଣ୍ଡ୍ ନଥିଙ୍ଗ୍ କଲ୍ ଅଣ୍ଡର୍ ଡେଭଲପ୍ମେଣ୍ଟ, ଦିସ୍ ଇଜ୍ ଏଭ୍ରିଥିଙ୍ଗ୍ ଇଜ୍ କଲ୍ଡ ଏନ୍ ଅପର୍ଚୁନିଟି ଫର୍ ଦ ସୋଲ୍ ଟୁ ରିଫାଇନ୍ ଇଟ୍ ସେଲ୍ଫ। ଆମେ ଯଦି ସେ ସ୍ପିରିଚୁଆଲିଟିଟାକୁ ଧରିବା, ମୂଳ ମନ୍ତ୍ରଟାକୁ ଧରିବା, ହାଉ ଦ୍ୟାଟ୍ ବ୍ରାହ୍ମଣ ଦ୍ୟାଟ୍ ଇଜ୍ ଆସ୍ ଇନ୍ସାଇଡ୍ ଦାଟ୍ କ୍ୟାନ୍ ବି ଏକ୍ସପ୍ରେସ୍ଡ ଇନ୍ ଏ ପ୍ରପର୍ ୱେ। ସେଥିପାଇଁ ଆମେ ଛୋଟ ଛୋଟ ଚିନ୍ତାଧାରା ନ କରିକି ଆମେ ଯଦି ବଡ଼ ଚିନ୍ତାଧାରା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଯୋଶୀ ଆମେ ଆସିବା ଆସିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଅଭିଜିତ ମିଶ୍ର। ଅଭିଜିତ ବାବୁ କୁହନ୍ତୁ। ନମସ୍କାର ମନୋଜ ଭାଇ, ଥ୍ୟାଙ୍କ ୟୁ। ଆମେ ଦେଖା ହେଇଥିଲେ ଲାଷ୍ଟ ଓଡ଼ିଆ ଫଙ୍କସନରେ, ବହୁତ ଭଲ ଲାଗିଲା ଶୁଣିବାକୁ ଆପଣ କଥା। ମୋର ଗୋଟେ ପଏଣ୍ଟ ଅଛି ଯୋଉ ଏଇ ଏଇ ଉପରେ, କି ଯେତେବେଳେ ଆମେ ଆଜିର ଷ୍ଟ୍ରେଙ୍ଥ ଦେଖୁ, ଆଜିର ନ୍ୟୁମେରିକାଲ ଷ୍ଟ୍ରେଙ୍ଥ ଯୋଉଟା ନମ୍ବର୍ସ ହେଉଛି, ଆଜିକାର GDP, ଫିନାନ୍ସିଆଲ ଗ୍ରୋଥ ଆଣ୍ଡ ଏଇସବୁ, ଏଇସବୁର ଫୋକସ୍ ପ୍ରାୟୋରିଟି ରହିବା କଥା, କି ଆପଣ ଯେମିତି କହୁଛନ୍ତି ସ୍ପିରିଚୁଆଲିଟି ସେଇଟା ପ୍ରାୟୋରିଟି ରହିବା କଥା? ମାନେ ମେଜରିଟି ଓଡ଼ିଆ ଲୋକ ଆଜି, ମାନେ ଯେମିତି ଆମେ ଇଞ୍ଜିନିୟରିଂ କ୍ରସ୍ କରୁଛୁ, ଆମର ଏମ୍ ରହୁଛି ଆମେ କେମିତି ବାଙ୍ଗଲୋର ଯିବୁ, ହାଇଦ୍ରାବାଦ ଯିବୁ, ତାପରେ ନେକ୍ସଟ ଷ୍ଟେଜ୍ ଯିବୁ, ଆମେ ବାହାରି ଯାଉଛୁ। ସେ ଇକୋନୋମିକ ଆକ୍ଟିଭିଟିଜ୍ ଓଡ଼ିଶାରେ ରହୁନି, ତ ଆମେ ତ ଅଲରେଡି ବାହାରକୁ ବାହାରକୁ ହେଇକି ଏବେ US ପଳେଇ ଆସିଲୁଣି, ତ ସେଇଟା ସେଇଟା ପ୍ରତି କ'ଣ ଆମର ଟିକେ ଫୋକସ୍ ରହିବା କଥା ନୁହେଁ? ଆପଣ ଦେଖନ୍ତୁ, ଦେର୍ ଇଜ୍ ନଥିଙ୍ଗ୍ କଲ୍ ଲିନିୟର, ଏଭ୍ରିଥିଙ୍ଗ୍ ଇଜ୍ ସାଇକ୍ଲିକ୍, ଦେର୍ ଇଜ୍ ନଟ୍ ଏ ଲିନିୟର୍ କର୍ଭ। ଆପଣ ଗୋଟେ କର୍ଭ ତିଆରି କରିବେ, ଇଟ୍ସ ନଟ୍ ଏ କଣ୍ଟିନ୍ୟୁସ୍ କର୍ଭ ଇନ୍ ଆର୍ ଲାଇଫ୍। ଲାଇଫ୍ ଅଲୱେଜ୍ ଗିଭ୍ସ ଅପର୍ଚୁନିଟି ଇନ୍ ଷ୍ଟେପ୍ ଫଙ୍କସନ୍, ଗୋଟେ ଦୂର ଗଲେ ଆଉ କିଛି କଲେ ଆଉ କିଛି କଲେ, ଆଣ୍ଡ୍ ଏଭ୍ରିଥିଙ୍ଗ୍ ଇଜ୍ କନେକ୍ଟେଡ୍। ଆପଣ ସୁଖ ଶାନ୍ତିଟାକୁ ଧନ ଦୌଲତରୁ ଅଲଗା କରିପାରିବେନି। ଇଫ୍ ୟୁ ହ୍ୟାଭ୍ ମନି ୟୁଲ୍ ବି ହ୍ୟାପି, ବଟ୍ ଇଫ୍ ୟୁ ଆର୍ ହାପି ଅଲ୍ସୋ ୟୁ କ୍ୟାନ୍ କ୍ରିଏଟ୍ ମନି, ବିକଜ୍ ହ୍ୟାପିନେସ୍ ଇଜ୍ ଅଲ୍ସୋ ଭେରି ଇଣ୍ଟିଗ୍ରାଲ୍। ଜୀବନ ଥିଲେ ଜୀବିକା ଅଛି। ଆପଣ ଯଦି ନିଜ ସ୍ୱାସ୍ଥ୍ୟଟାକୁ ଦେଖିବେନି, ଆପଣ ନିଜର ସମ୍ପର୍କଟାକୁ ଦେଖିବେନି ଭଲକରି, ଆପଣ ନିଜର ଯତ୍ନ ନେବେନି, ନିଜ ବାପା ମାଆଙ୍କୁ ପଚାରିବେନି, ନିଜ ଘର ବିଷୟରେ ଚିନ୍ତା କରିବେନି, ନିଜ କମ୍ୟୁନିଟି ଭିତରେ ସ୍ୱପ୍ନ ଦେଖିବେନି, ସବୁବେଳେ ଖାଲି ଯଦି ନିଜ ଭିତରେ ଚିନ୍ତା କଲେ, ମି ସେଣ୍ଟ୍ରିକ୍ ୱାର୍ଲଡ ରହିଲେ, ଦେନ୍ ହାଉ ୱିଲ୍ ଦ ୱାର୍ଲଡ ଫଙ୍କସନ୍? ତ ୱି ଆଜ୍ ଏ ହ୍ୟୁମାନ୍ ବିଙ୍ଗ୍ ହେବ ବଟ୍ ଲଟ୍ ଅଫ୍ ରିସୋର୍ସେସ୍। ଆପଣ ଦେଖନ୍ତୁ, ଆପଣ ନିଜ ମନ, ୟୁର୍ ମାଇଣ୍ଡ ଇଜ୍ ସୋ ମଚ୍ ପୋଟେନ୍ସିଆଲ୍, ଆମେ ତାର କ୍ଷୁଦ୍ରାଂଶ, ୱାନ୍ ଫ୍ରାକ୍ସନ୍ ଅଫ୍ ଦ୍ୟାଟ୍ ଅଲ୍ସୋ ୱି ଆର୍ ନଟ୍ ୟୁଜିଂ। ସୋ ହ୍ୱାଟ୍ ରିସୋର୍ସେସ୍ ୱି ନିଡ୍, ୱି କ୍ୟାନ୍ କ୍ରିଏଟ୍। ଆପଣ ଦେଖନ୍ତୁ, ହେନ୍ରି ଫୋର୍ଡ, ହି ବିକେମ୍ ବ୍ୟାଙ୍କ୍ରପ୍ଟ ଇନ୍ ହିଜ୍ ଲାଇଫ୍ 5 times, ହି ୱାଜ୍ ଅନ୍ ଦ ରୋଡ୍, ବଟ୍ ହି ହ୍ୟାଡ୍ ଦ କନ୍ଫିଡେନ୍ସ କି ଆଇ କ୍ୟାନ୍ ରିକ୍ରିଏଟ୍ ମାଇ ଫେଟ୍, ଆଇ କ୍ୟାନ୍ ରିକ୍ରିଏଟ୍ ମାଇ ଡେଷ୍ଟିନି। ସେଇ ଶକ୍ତିର ଦରକାର, ସେ ଆତ୍ମଶକ୍ତିର ଦରକାର। ଆପଣ ଆତ୍ମଶକ୍ତି ଦେଲେ, ଆପଣଙ୍କୁ ଆଣ୍ଟାର୍କଟିକା ଛାଡ଼ିଦେଲେ ବି ଆପଣ ଏଣ୍ଟରପ୍ରେନର୍ ହେଇକି ପଳେଇ ଆସିବେ।
अभिजीत बाबू अच्छा से जो आत्मशक्तिटा ओडिशा रे तयारी हबो केमिति आत्मशक्ति निज भितर अच्छी यू हाव गट 70 ट्रिलियन्स ऑफ सेल्स इन योर बॉडी एंड यू स्टार्टेड योर जर्नी विथ वन टाइनी सेल आप गोटे कोष रु आप मातृ माँ का गर्भर तैयारी एंड थिंक एट द ब्यूटी ऑफ यू यू क्रिएटेड 70 ट्रिलियन्स ऑफ सेल्स फ्रॉम दैट वन टाइनी सेल माने आपको जो गोटे डॉलर दिली गोटे टंका दिली ताको आपन 70 ट्रिलियन टंका तैयारी करचंती बिफोर यू इवन केम टू दिस लाइफ तो यू हैव सच एन हाई पोटेंशियल हमर जो होस्ट महोदय कहउतले कि 4 कोटी 4.5 करोर ऑफ पॉपुलेशन रु 3.2 करोर फ्री खाइबा पई आज वेट करचंती तो एटा लैक ऑफ स्पिरिचुअलिटी कि एटा लैक ऑफ इकोनॉमिक एक्टिविटी कि लैक ऑफ अ पॉलिसी ओडे ओडिसा स्टेट रो पॉलिसी रो आपण भाबुचंती कि सेटा माने चिकन एंड एग सिचुएशन आग प्रगति दरकार कि आग स्पिरिचुअलिटी दरकार स्पिरिचुअलिटी रु प्रगति जाय जिबा कि प्रगति हेला परे आपण स्पिरिचुअलिटी विषय भाबबे से विषय इस लाइक दे किन चिकन प्रॉब्लम एज यू सेड लाइक आपण मन को कोन अध्यय तो अलग करि परिबे का देह को मन को तो अलग करि परिबे तो केमिति माने इफ यू थिंक अबाउट द पॉलिटिक्स हु आर द पॉलिटिशियंस दे आर ओनली आर पीपल आमे जो घरे सिकुचे मां बाप जो शिक्षा दउचंती दैट इज व्हाट वी आर ब्रिंगिंग अप आम जो देश जन सरकार रहा एज ए यंग पीपुल डोंट हैव द राइट टू से समथिंग व्हाट इज राइट आम टेक्नोलोजी हो गला बर्तन सब आम दुनिया आपको कितने बढ़ला तो इफ यू रियली बिलीव इन आवरसेल्फ एंड इफ यू हैव द पावर एंड इफ यू हैव द करेज टू से समथिंग हु इज देयर नॉट टू लिसन टू अस आप यूट्यूब गोटे भल प्रोग्राम कले ओवर नाइट मिलियंस ऑफ व्यूज कैन कम इन तो आप घर रहीक होल वर्ल्ड को आपड़ बर्तन करें जो आगे कहते नख दर्पण देखुले हाथ में देखिक लोक कहते कि सूर्य चंद्र ग्रह नक्षत्र सब तो हाथ में अच्छी नाउ इफ यू हैव ए स्मार्टफोन विथ यू यू हैव द एंटायर वर्ल्ड विथ यू दिस इज द टेक्नोलॉजी राइट सो विथ द टेक्नोलॉजी हु इज देयर नॉट टू लिसन टू यू हु इज देयर नॉट टू मेक यू लीडर यू कैन बी योर ओन लीडर You don't have to listen to those nonsense who are telling wrong things that, you know, gutte dollar, gutte tankare chawal milibo. Who is becoming a victim? आमे आमर निजर जो मानसिक शक्ति अच्छे जो जो आत्मिक शक्ति अच्छे आर वी यूजिंग दैट इफ यू आर नॉट यूजिंग दैट हु इज रेस्पॉन्सिबल वी आर ओनली रेस्पॉन्सिबल सरकार इज नॉट डिफरेंट फ्रॉम अस तो अनलेस वी स्टार्ट डेवलपिंग आवर ओन सेल्फ अनलेस वी स्टार्ट थिंकिंग अबाउट इट डीपली आपन सोइबा आगर जदि 5 मिनिट चिंता करिवे मु कोन करूछ जीवन रे को जगह रे अछि बर्तन आकु कोठी जिबार अछि मोर लक्ष्य कोन मोर परिवार लोकन पर भी कोन करि परिबी यू नो We should think about that. Mo mane paduchi mu jetele chua thili mu I was born in Bhavani Patna right Bhavani Patna mu gote chotiya ghar achi but we are six five brothers and we are five sisters and three brothers bapa gote gaaru asile sosia ga se gaaru asile Bhavani Patna and then he was very enterprising I should really admire him right I admire him तो निजे आसिकी गाँव आसिकी निज भाई को आणिले गोटे होमि गोटे यूनानी स्टोर खोले आयुर्वेदिक स्टोर खोले मेडिसिन दुकान खोले जमी किणिले घर तैयारी कले एंड देन पांचटा झील को बाहर दे एंड देन हि टॉटस एंड देन हि वाज सो सो स्पिरिचुअल इन नेचर तर गोटे जिनस सब मन रखी सब कह तब इच्छा लाइक ऑलवेज ही वाज इन अ सरेंडर्ड स्टेट ऑफ माइंड कि यू नो व्हाटएवर गॉड दैट इज योर विश आम घर सुआ सारी सुआ सारी सब शिखा हे चक्रधर पक्षी जंगुर पारिकर पढ़िले पंडित हेबु न पढ़िले लुहार भार बहबू दिस इज हाउ ही वाज टीचिंग अस लाइक द समथिंग वेरी सिंपल थिंग्स ही वाज ऑलवेज सोशल फ्रेंडली सब इच्छा था कि यू नो सूर्य हीन जीवन आ बंधुहीन जीवन इज ऑल पावरफुल पावरलेस तो ही वाज ऑलवेज फॉन्ड ऑफ लिविंग लाइफ इन ए लिविंग वे दैट क्रिएटेड ए ड्रीम इन साइड मी कि मत लगला कि लोक करप्शन करके लोक डॉक्टर हो पैसा आत्मसात कर कलाइन दैट डजंट मेक ए गुड फैमिली आई ऑलवेज ड्रीम्ड अबाउट ए गुड फैमिली मुझे कह मो फैमिली जहाँ भी अच्छी दे विल बी वर्ल्ड फेमस फैमिली एंड आफ्टर 30-40 इयर्स व्हाट आई एम सीइंग ऑल माय नेफ्यूज निसेस आर ऑल ओवर द वर्ल्ड दे आर इन ए वेरी वेरी प्रॉफिटेबल पोजिशन राइट बापा जहाँ करुले आई रियली फॉलोड दैट पाथ कि स्पिरिचुअलिटी इज द ओनली थिंग वन मंत्र तब इच्छा सरेंडर स्टेट ऑफ माइंड सो ऑल दिस थिंग्स आर नॉट एट ऑल कॉम्प्लेक्स आम गोटे मंत्र धरिकी आम आगे जापर गोटे मंत्र धरिकी आम सक्सेसफुल हो पारा वी हैव टू बिलीव इन आवरसेल्फ आम देहर जो शक्ति अच्छे मन में शक्ति अच्छे आत्मार जो शक्ति अच्छी अनलेस वी डेवलप दैट एवरी डे एंड नाइट वी आर नॉट गोइंग टू गेट मेटेरियल डेवलपमेंट जस्ट लाइक दैट एंड मेटेरियल डेवलपमेंट है भी दैट बी ओनली लेफ्ट साइड डेवलपमेंट हाफ वे डेवलपमेंट वी हैव टू बी द लीडर ऑफ द वर्ल्ड ऐसे लीडरशिप नवा पे आई थिंक ओडियास आर वेरी गुड निश्चित भाव रे मनोज बाबू आज जने दर्शक काम सहित जुड़ी हे चंती आपन सहित कथा बक चाहू चंती मनोज बाबू कोंत
ମାନେ ଯେଉଁ ଆପଣ ମ୍ୟୁଟ୍ ଅଛନ୍ତି ବୋଧେ ଆପଣ ମ୍ୟୁଟ୍ ଅଛନ୍ତି ଆପଣ ଅନମ୍ୟୁଟ୍ କରନ୍ତୁ। ନମସ୍କାର ମୁଁ ଶ୍ରୀଯୁକ୍ତ ଜୋଶୀଙ୍କୁ ନମସ୍କାର କରୁଛି। ନମସ୍କାର ଭାଇ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଶ୍ରୀଯୁକ୍ତ ଜେନାଙ୍କୁ ମଧ୍ୟ ମୋର ନମସ୍କାର କରୁଛି। ତେବେ ଆଜି ଶ୍ରୀଯୁକ୍ତ ଜୋଶୀଙ୍କୁ ଆମେ ଏ ମଞ୍ଚରେ ପାଇଛେ, ଖୁସି ବହୁତ ମୁଁ ଅନୁଭବ କରୁଛି। ପୂର୍ବରୁ ଜୋଶୀ ମହୋଦୟଙ୍କୁ ତାଙ୍କର ମାନସିକ ପରିଚାଳନା ଏବଂ ମାନବ ସମ୍ବଳ ପରିଚାଳନାକୁ ମୁଁ ଫେସବୁକରେ ଫଲୋ କରି ଆସୁଛି ଦୀର୍ଘ ଦିନରୁ। ତେବେ ମୁଁ ଆଜି ଏଇଠି ଗୋଟେ ପ୍ରସଙ୍ଗ ରଖିବା ପାଇଁ ଚାହୁଁଛି, ଆମ ଓଡ଼ିଶାର ବିକାଶ ଦିଗରେ ସାଧାରଣ ମହିଳା ବର୍ଗଙ୍କୁ ଆମେ ଅଣଦେଖା କରିପାରିବା ନାହିଁ, ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଛି କରିବା ପାଇଁ ଯେଉଁ ସ୍ୱପ୍ନ ତାଙ୍କୁ ଦେଖାଯାଇଥିଲା ସେ ସ୍ୱପ୍ନରେ ସେ ଅଟକି ଯାଇଛନ୍ତି। ସେମାନଙ୍କୁ ଆମେ କେବଳ ଆଧ୍ୟାତ୍ମିକତା ମାଧ୍ୟମରେ ସେମାନଙ୍କ ମାନସିକ ବିକାଶ କରିପାରିବା ନା ସେମାନଙ୍କୁ କିଛି ଉପକରଣ ଯେମିତିକି ଟିଚିଂ ଏଡ୍ ଆମେ କହିପାରିବା ତା ମାଧ୍ୟମରେ କିଛି ସାମାଜିକ ପ୍ରଣାଳୀରେ ସେମାନଙ୍କର ମାନସିକ ବିକାଶ କରାଯାଇପାରିବ। ଯେମିତି ମୁଁ କହିବି ଯେ ଆମେ ଭାତ ଛାଡିକି ଭାଗବତକୁ କେବେ ଅନୁସରଣ କରିପାରିବା ନାହିଁ, ପେଟରେ ଭୋକ ଥିଲେ ଆମେ ଭାଗବତର ଦିବ୍ୟ ଜ୍ଞାନ କେବେ ଅନୁଭବ କରିପାରିବା ନାହିଁ। ଯେଉଁ ପରିସ୍ଥିତି ଆଜି ଓଡ଼ିଶାରେ ହେଇଛି, ତ ଏଇ ପରିପ୍ରେକ୍ଷୀରେ ମହିଳାମାନଙ୍କର କିଭଳି ମାନବ ସମ୍ବଳ ବିକାଶ ହେଇପାରିବ ମୁଁ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ ଆଶା କରୁଛି। ଆପଣ ଦେଖନ୍ତୁ, ମହିଳାମାନଙ୍କର ଡେଫିନେଟଲି ଦେର୍ ଲଟ୍ ଅଫ୍ କଣ୍ଟ୍ରିବ୍ୟୁସନ୍, ବିକଜ୍ ୟୁ ନୋ ୱି ଅଲ୍ ଷ୍ଟାର୍ଟ ୱିଥ୍ ଏ ମଦର, ଲାଇକ୍ ୟୁ ନୋ ଅଲ୍ ମଦର୍ସ ଆର୍ କନେକ୍ଟେଡ୍, ସୋ ଦେ ଆର୍ କନେକ୍ଟେଡ୍ ଟୁ ଦ ଅଲ୍ ଲାଇଫ୍ ଫ୍ରମ୍ ମିଲିୟନ୍ସ ଅଫ୍ ଇୟର୍ସ, ରାଇଟ୍? ସୋ ଆଇ ଅଲୱେଜ୍ ବିଲିଭ୍ ଇନ୍ ମଦର୍ସ ଆର୍ ଭେରି ପାୱାରଫୁଲ୍। ଇନ୍ଫ୍ୟାକ୍ଟ ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ତ ଗ୍ଲୋବାଲ୍ ମେଡିଟେସନ୍ ମାରାଥନ୍ ଆମେ କହୁ, ତ ଏଇଟା ଭେରି କଣ୍ଟେକ୍ଚୁଆଲ୍, କାରଣ ଆମେ ବିବେକାନନ୍ଦ କହିଥିଲେ ଦେର୍ ଆର୍ ଥ୍ରୀ ୱେଜ୍ ଦଟ୍ ହ୍ୟୁମାନ୍ ମାଇଣ୍ଡ କ୍ୟାନ୍ ବି ଭେରି ପାୱାରଫୁଲ୍, ଠିକ୍ ଅଛି? ତ ଗୋଟେ ହେଉଛି ଆମର ଫୋକସ୍, କନ୍ସେନ୍ଟ୍ରେସନ୍ ଅଫ୍ ଦ ମାଇଣ୍ଡ, ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଥିଲେ ଦି ଓନ୍ଲି ଡିଫରେନ୍ସ ବିଟ୍ୱିନ୍ ଅର୍ଡିନାରୀ ପର୍ସନ୍ ଆଣ୍ଡ ଏକ୍ସଟ୍ରା ଅର୍ଡିନାରୀ ପର୍ସନ୍ ଇଜ୍ ଦ ଫୋକସ୍ ଅଫ୍ ଦ ମାଇଣ୍ଡ, କନ୍ସେଣ୍ଟ୍ରେସନ୍ ଇଜ୍ ଦ ଫାର୍ଷ୍ଟ ଥିଙ୍ଗ୍ ଦାଟ୍ ୟୁ କ୍ୟାନ୍ ଏମ୍ପାୱାର ୟୁର୍ ମାଇଣ୍ଡ। ସେକେଣ୍ଡ ଥିଙ୍ଗ୍ ଦାଟ୍ ୟୁ କ୍ୟାନ୍ ଏମ୍ପାୱାର ୟୁର୍ ମାଇଣ୍ଡ ଇଜ୍ ବିକମିଂ ଏ ପାୱାରଫୁଲ୍ ପର୍ସନ୍, ସୋ ଦେଟ୍ ୟୁ କ୍ୟାନ୍ କେଉଁ ମୁହୂର୍ତ୍ତରେ ଆମ ଯେତେବେଳେ ଗୋଟେ ଫୋର୍କ ଦିଆହେଉଛି ଏଇଟା ଭଲ ଏଇଟା ଖରାପ, ତ ଆମେ ଗୋଟେ ପ୍ରପର୍ ଡିସିସନ୍ ଯେ ନେଇପାରିବା, ଯେଉଁ ଶକ୍ତିରେ ଅଛି ତାକୁ ଯଦି ଆମେ ଯେତେବେଳେ ଆୱେକେନ୍ କରୁ, ୱି ବିକମ୍ ମୋର୍ ପାୱାରଫୁଲ୍। ଆଣ୍ଡ ଥାର୍ଡ ଥିଙ୍ଗ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ କେତେବେଳେ ନିଃସ୍ୱାର୍ଥ ହୋଇକି କାମ କରିବା, ହାଉ ୟୁ କ୍ୟାନ୍ ବି ଏ ଲିଟିଲ୍ ଅନ୍ସେଲ୍ଫିସ୍ ଟୁ ଡୁ ସମଥିଙ୍ଗ୍ ଫର୍ ସମ୍ୱାନ୍ ଏଲ୍ସ, ଯେଉଁଟାକି ମାତୃ, ଯେଉଁଟା ମାଆମାନଙ୍କର ଅଛି, ଭଉଣୀମାନଙ୍କର ଅଛି, ସ୍ତ୍ରୀମାନଙ୍କ ଭିତରେ ଅଛି, ଯେଉଁ ଶକ୍ତିଟା ମଦର୍ ଏଜ୍ ଏ ନେଚର୍ ସି ଅଲୱେଜ୍ ଗିଫ୍ଟସ୍, ରାଇଟ୍? ତ ଆମେ ଯେଉଁ ଏଇ ତିନିଟା ଗୁଣକୁ ବିକାଶ କରିବା ପାଇଁ ଚେଷ୍ଟା କରିବା, ଯେଉଁଟା ଆମର ଗ୍ଲୋବାଲ୍ ମେଡିଟେସନ୍ ମାରାଥନ୍ ମୁଁ 30 ଡେଜ୍ କରେ, ଅଲ୍ ଓଭର୍ ଦି ୱାର୍ଲଡ୍ ଆମେ ଲାଷ୍ଟ ଥର କରିଥିଲୁ, 12,000 ଲୋକ ପାର୍ଟିସିପେଟ୍ କରିଥିଲେ, ଏଭ୍ରି ଡେ ଆମେ ଗୋଟେ ସୂତ୍ରକୁ ନେଇକି କରୁ, ସତ୍ୟ ଅହିଂସା ଅସ୍ତେୟ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ ଦୟା ଆର୍ଯ୍ୟବ କ୍ଷମା ମିତାହାର ଶୌଚ, ତାପରେ ତପ ସନ୍ତୋଷ ଆସ୍ତିକ୍ୟ ଦାନ ଈଶ୍ୱର ପୂଜନ ସିଦ୍ଧାନ୍ତ ଶ୍ରବଣ ହ୍ରିୟ ମତି, ଯେଉଁ 20 ପ୍ରକାର ଯେଉଁ ଆମର ୟମ ନିୟମ ଅଛି, ପ୍ରତ୍ୟେକ ଜିନିଷ ଆର୍ ଭେରି ପାୱାରଫୁଲ୍ ଆଣ୍ଡ ଦିଜ୍ ଆର୍ ଅଲ୍ ଡିଫରେଣ୍ଟ ଡୋର୍ସ ଟୁ ସକ୍ସେସ୍। ତ ସେଇ ପ୍ରତ୍ୟେକ ପାୱାରଫୁଲ୍ କନସେପ୍ଟକୁ ଆମେ 15 ମିନିଟ୍ ସବୁଦିନ ଗୋଟେ ମେଡିଟେସନ୍ କରୁ, ତାକୁ ମନକୁ ଉତ୍ତେଜନା ଦେଉ, ମନକୁ ନରିଶ କରୁ। ସୋ ମାଇଣ୍ଡ ନରିଶମେଣ୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ସୋ ଫାର୍ଷ୍ଟ ୟୁ ହ୍ୟାଭ୍ ଟୁ ଏମ୍ପାୱାର ୟୁର୍ ମାଇଣ୍ଡ, ସେକେଣ୍ଡ ୟୁ ହ୍ୟାଭ୍ ଟୁ ନରିଶ ୟର୍ ମାଇଣ୍ଡ, ଆଣ୍ଡ ଅଲ୍ ଦିସ୍ ଥିଙ୍ଗସ୍ ଆର୍ ଭେରି ପାୱାରଫୁଲ୍ ଇଜ୍ ଗିଭେନ୍ ଟୁ ଦ ୱିମେନ୍, ଲାଇକ୍ ଦ ନେଚର୍ ଇଜ୍ କ୍ରିଏଟେଡ୍ ଦ ୱିମେନ୍ ଇନ୍ ଏ ଭେରି ସ୍ପେସିଫିକ୍ ୱେ, ଭେରି ଭେରି ପର୍ଟିକୁଲାର ୱେ। ଆପଣ ଦେଖନ୍ତୁ, ବିକଜ୍ ଦେ ଫର୍ଦର୍ ଦ ନେଚର୍, ନେଚର୍ଟାକୁ କିଏ ରଖିବା, ଆମେ ପୁରୁଷ ପିଲାକୁ କରିପାରିବେନି, ରାଇଟ୍? ୱି କ୍ୟାନଟ୍ ପ୍ରୋକ୍ରିଏଟ୍, ଆମ ଦେହ ଶକ୍ତି ନାହିଁ, ୱି କ୍ୟାନ୍ ବି ଏ ପାର୍ଟିସିପେଟ୍ ଇନ୍ ଦ ପ୍ରୋକ୍ରିଏସନ୍, ବଟ୍ ଦ ମଦର୍ସ ଆର୍ ଅର୍ ଦ ୱିମେନ୍ ଆର୍ ଓନ୍ଲି ଦ ପ୍ରୋକ୍ରିଏଟର୍ସ, ସୋ ଦ୍ୟାଟ୍ସ ୱାଇ ଦ ନେଚର୍ ଇନ୍ଭେଷ୍ଟ ମୋର୍ ଏନର୍ଜି ଇନ୍ ଟୁ ଦେମ୍ ଟୁ ପ୍ରୋଟେକ୍ଟ ଦେମ୍, ରାଇଟ୍? ସୋ ଇଫ୍ ୟୁ ରିଏଲି ବିଲିଭ୍ ଇନ୍ ଦେମ୍, ଇଫ୍ ୟୁ ରିଏଲି ଏମ୍ପାୱାର୍ ଦେମ୍ ଇନ୍ ଦ ରାଇଟ୍ ୱେ, ଜଷ୍ଟ ଲାଇକ୍ ୱି ବିଲିଭ୍ ଇନ୍ ଆର୍ ମଦର୍ସ, ଆଣ୍ଡ ଅଟୋମେଟିକଲି ଦ ସୋସାଇଟି ବି ପ୍ରୋଗ୍ରେସିଭ୍। ଆଉ ଯେଉଁ ପ୍ରୋଗ୍ରେସିଭ୍ ସୋସାଇଟିରେ ୱିମେନ୍ ମାନଙ୍କୁ ଭଲ ସ୍ଥାନ ଦିଆଯାଏ, ୱିମେନ୍ ଆର୍ ଭେରି ଏମ୍ପାୱାର୍ଡ, ଦ୍ୟାଟ୍ ସୋସାଇଟି ବିକମ୍ସ ଭେରି ପାୱାରଫୁଲ୍, ମାତୃ ସେଣ୍ଟ୍ରିକ୍ ୱାର୍ଲ୍ଡ। ଶ୍ରୀଯୁକ୍ତ ଜୋଶୀ, ଯେଉଁ କଥା ଧର ଯେଉଁ ମନୋଜ ବାବୁ କହିବାକୁ ଚାହୁଁଛନ୍ତି, ଯେଉଁ ଶବ୍ଦ ସେ ବ୍ୟବହାର କଲେ ଭାତ ଆଉ ଭାଗବତର କଥା, ଆପଣ ଯେଉଁ ସ୍ପିରିଚୁଆଲିଜିମ୍ର କଥା କହୁଥିଲେ, ଯେଉଁ ମନୋଜ ବାବୁ ଯେଉଁ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି, ବିଷୟଟା ହେଲା ଯେ ଯେଉଁ ଓଡ଼ିଶାର ମହିଳାମାନଙ୍କର ଇକୋନୋମିକ୍ ଏମ୍ପାୱରମେଣ୍ଟ ସାଙ୍ଗରେ ତାଙ୍କର ତ ଏମ୍ପାୱରମେଣ୍ଟ ହେବ, ସ୍ପିରିଚୁଆଲିଜିମ୍ ତ ପାର୍ଟ ଅଫ୍ ଲାଇଫ୍, କିନ୍ତୁ ଏଇ ଯେଉଁ ଭାଗବତର ଚର୍ଚ୍ଚା ଭିତରେ ଭାତଟା ଆସିବ କେଉଁଠୁ, ରୋଜଗାର ବଢ଼ିବ କେମିତି ପରିବାରରେ ତାଙ୍କର, ସେ ଏତିକି ବେଳେ ବଢ଼ିବ ସେମାନେ ଯେତେବେଳେ ପରିବାରର ଇକୋନୋମିକ୍ କଣ୍ଟ୍ରିବ୍ୟୁଟର ହେବେ। ମନୋଜ ବାବୁ ଆପଣ ଏଇ କଥା କହିବାକୁ ଚାହୁଁଥିଲେ ତ? ହଁ, ଏଥିସହିତ ମୁଁ ଆଉ ଗୋଟେ କଥା ଶ୍ରୀଯୁକ୍ତ ଜୋଶୀଙ୍କ ଠାରୁ ଆଶା କରୁଛି,
ଯେ ଆମେ ଆଜି ଯଦି ବିଶ୍ୱ ସ୍ତରରେ ଓଡ଼ିଶାର ସ୍ଥିତିକୁ ଦେଖିବା, ସେଠି ଆମେ ସେମାନଙ୍କୁ ଭର୍ଚୁଆଲି ପ୍ଲାଟଫର୍ମରେ ବିକାଶ କରିବା ସହିତ ଆମକୁ କିଛି ପ୍ରାକ୍ଟିକାଲ ଆଉ ରିଆଲିଟିକୁ ଆସିବାକୁ ହବ। ତ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାରେ ଗୋଟିଏ ସ୍ଥାୟୀ ତାଲିମ କେନ୍ଦ୍ର ବା ପ୍ରଶିକ୍ଷଣ କେନ୍ଦ୍ର ଆଶା କରିପାରିବୁ କି? ଡେଫିନେଟଲି ଆପଣ ଦେଖନ୍ତୁ, ମୁଁ ମୋର କହିବା ମାନେ କି ୟୁ କ୍ୟାନ୍ ନଟ୍ ସେପରେଟ୍ ସ୍ପିରିଚୁଆଲିଟି ଆଣ୍ଡ ଭାତ ଭାଗବତକୁ ଆପଣ ଅଲଗା କରିପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ମୁଁ ଏଠି ଆମେରିକା ସବୁ କାମ ନିଜକୁ କରିବାକୁ ପଡ଼େ, ରାଇଟ୍? ଘରେ ଆମେ ୟୁଟେନ୍ସିଲ୍ସ ନିଜେ ସଫା କରୁ, ଘରେ ଆମେ ନିଜେ ସଫା କରୁ, ଅଫକୋର୍ସ କ୍ଲିନର୍ସ କାମ, ବଟ୍ ଘର ମନେକର ମୁଁ ଘର ସଫା କରୁଛି, ମନେକର ମୁଁ ପୁରୁଣା ବାସନ ମାଜୁଛି ଘରେ, ତ ମୁଁ ସେଇ ଟାଇମ୍ରେ ଭାଗବତ ଚିନ୍ତା କରେ। ମୁଁ ଆଇଫୋନ୍ ଲଗାଇଦିଏ, ସେଠି ମୁଁ ଗୋଟେ ବାବାଙ୍କୁ ଶୁଣେ, କିମ୍ବା ଗୋଟେ ଟେଡ୍ ଟକ୍ ଶୁଣେ, କିମ୍ବା ଇନ୍ସପିରେସନାଲ୍ ଟକ୍ସ ଚାଲିଥାଏ, ମୋର ବାସନ ମଜା ଚାଲିଥାଏ, କିମ୍ବା ଘର ସଫା ଚାଲିଥାଏ, କିମ୍ବା ଯାହା ବି, ତୁ ୟୁ କ୍ୟାନ୍ ଅଲୱେଜ୍ ଇଣ୍ଟିଗ୍ରେଟ୍ ଦିସ୍ ଟୁ ଥିଙ୍ଗ୍। ଆମକୁ ଯେତେବେଳେ ଡ୍ରାଇଭ୍ କରେ, ମାଇ କାର୍ ଇଜ୍ ଏ ୟୁନିଭର୍ସିଟି ଅନ୍ ଦ ହ୍ୱିଲ୍, ସବୁବେଳେ ଶୁଣିବ। ତ ଏଭ୍ରି ମୋମେଣ୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଇଫ୍ ୟୁ ଆର୍ ବିଲିଭିଂ ଇନ୍ ଏଭ୍ରି ମୋମେଣ୍ଟ। ଆପଣ ସେଇ ମୋମେଣ୍ଟରେ କ'ଣ କରୁଛନ୍ତି, ୟୁ କ୍ୟାନ୍ ନଟ୍ ସେପରେଟ୍ ସ୍ପିରିଚୁଆଲିଟି ଫ୍ରମ୍ ୟୁର୍ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲ୍ଡ, ବିକଜ୍ ୟୁ ହାଭ୍ ଟୁ ଡେଭଲପ୍ କନ୍ସିୟସ୍ନେସ୍। ଆପଣ ଗୋଟେ କନ୍ସିୟସ୍ ବିଙ୍ଗ୍ ଅଛନ୍ତି, ସେ କନ୍ସିୟସ୍ନେସ୍ ଇଜ୍ ଭେରି ପାୱାରଫୁଲ୍। ଦ୍ୟାଟ୍ କନ୍ସିୟସ୍ନେସ୍ ଆଲୋନ୍ ଇଜ୍ ଗେଟିଂ ଏକ୍ସପ୍ରେସ୍ ଥ୍ରୁ ୟର୍ ବଡି, ଥ୍ରୁ ୟର୍ ମାଇଣ୍ଡ, ଥ୍ରୁ ୟର୍ ଥଟ୍, ଥ୍ରୁ ଆକ୍ସନ୍। ଆପଣ ତାକୁ ଯଦି ବିଲିଭ୍ କରିବେ, ତାକୁ ଯଦି ଡେଭଲପ୍ କରିବେ, ଅଟୋମେଟିକଲି ଦ ରାଇସ୍ ଇଜ୍ ନଟ୍ ଏ ପ୍ରୋବ୍ଲେମ୍, ଅଟୋମେଟିକଲି ୟୁ ୱିଲ୍ ବିକମ୍ ଭେରି କ୍ରିଏଟିଭ୍। ଆପଣ ଦେଖନ୍ତୁ, ଏଇଠି ଗୋଟେ କମ୍ପାନୀ ହେଲା chef.com ଅଛି, ଘରେ ଯେଉଁମାନେ ରୋଷେଇ କରନ୍ତି ତାକୁ ଆପଣ ଯଦି ଯଦି ଫୋକସ୍ କରିବାକୁ ଚାହିଁବେ, ଦେ ଆର୍ ମେକିଂ ଗୁଡ୍ ଆମାଉଣ୍ଟ ଅଫ୍ ମନି। ଆପଣ ଘରେ ରସଗୋଲା ତିଆରି କଲେ, ଲୋକ ଆସିଲେ ଆପଣ ଘରୁ ନେଇକରି ଅନ୍ୟ ଡିଷ୍ଟ୍ରିବ୍ୟୁଟ୍ କଲେ। ନାଓ ଦ ଟେକ୍ନୋଲୋଜି ଇଜ୍ ଏ ବିଗ୍ ଏନେବ୍ଲର୍। ଆପଣ ଯଦି ତାକୁ ବିଲିଭ୍ କରିବେ, ଦେନ୍ ଘରେ ଯେଉଁ ପୁରୁଷ ପିଲାମାନେ ଅଛନ୍ତି, ଛୁଆ ପିଲା ଅଛନ୍ତି, ଘରେ ଜଣେ ବାଙ୍ଗାଲୋର ଆସିଲା ପଢ଼ିଲା, ତାକୁ ଚାକିରି ମିଳୁନି, ୱାଇ ସୁଡ୍ ୟୁ ନଟ୍ ସ୍ପେଣ୍ଡ ସମ୍ ଆମାଉଣ୍ଟ ଅଫ୍ ଟାଇମ୍ ଟୁ ୱାର୍କ ସମଥିଙ୍ଗ୍ ୱିଥ୍ ହିଜ୍ ମଦର୍ ଅର୍ ହିଜ୍ ସିଷ୍ଟର୍ ଇନ୍ ଲ, ତା ଭାଉଜ ସାଙ୍ଗରେ, କିମ୍ବା ତା ଭଉଣୀ ସାଙ୍ଗରେ, କିମ୍ବା ତା ମାଆ ସାଙ୍ଗରେ ଯଦି କୋଲାବରେଟ୍ କରିକି ତାଙ୍କୁ ଗୋଟେ ଆଇଡ଼ିଆ ଦିଅନ୍ତା, ତାକୁ ଗୋଟେ ପ୍ଲାଟଫର୍ମ ତିଆରି କରନ୍ତା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରନ୍ତା, କିମ୍ବା ଗୋଟେ ଭିଡ଼ିଓ ତିଆରି କରିକି ତାକୁ ଅପଲୋଡ଼୍ କରନ୍ତା, ଦ୍ୟାଟ୍ ୱିମେନ୍ ୱିଲ୍ ବି ଏମ୍ପାୱାର୍ଡ଼। ସୋ ଅଟୋମେଟିକଲି ୱିଲ୍ ଗେଟ୍ ମୋର୍ ମନି। ସୋ ମନି ଇଜ୍ ଅଟୋମେଟିକଲି ଦେୟାର୍ ଇଫ୍ ୟୁ ଫଲୋ ୟୋର୍ ପ୍ୟାସନ୍, ଇଫ୍ ୟୁ ଫଲୋ ୟୋର୍ ହାର୍ଟ, ଇଫ୍ ୟୁ ଫଲୋ ସମଥିଙ୍ଗ୍ ଦେଟ୍ ୟୁ ରିଅଲି ଷ୍ଟ୍ରଙ୍ଗର୍ ଆଟ୍ ଆଣ୍ଡ ବିଲିଭ୍ ଇନ୍ ୟୋର୍ ସେଲ୍ଫ, ୟୁ ଡୁ ସମଥିଙ୍ଗ୍ ଦେଟ୍ ୟୁ ରିଅଲି ଲଭ୍ ଆଣ୍ଡ ଲାଇକ୍ ଇଟ୍, ଅଟୋମେଟିକଲି ମନି ୱିଲ୍ ଫ୍ଲୋ। ସାର୍ କିନ୍ତୁ ମାନେ ମୁଁ ଯେମିତି ପୂର୍ବରୁ କହୁଥିଲି, ଇଏ ଯେଉଁ ଅଟୋମେଟିକାଲି ଯେଉଁ ମାନସିକ ଶକ୍ତିର ଡେଭଲପମେଣ୍ଟର କଥା କହୁଛନ୍ତି, ବଟ୍ ଆର ବ୍ୟବହାରିକ ଦିଗଟା କ'ଣ? ଓଡ଼ିଶାର ଯେଉଁ ଲୋକମାନେ କାମ ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, ଏଥିରେ ସରକାରଙ୍କର ଇଣ୍ଟରଭେନ୍ସନ୍, ପଲିସିର ଚେଞ୍ଜ, ଏଠି ଇନଫ୍ରାଷ୍ଟ୍ରକ୍ଚର୍ ତିଆରି କରିବା, ଲୋକମାନଙ୍କୁ ରୋଜଗାର କରିବା ପାଇଁ ସୁଯୋଗ ତିଆରି କରିବା, ଆ ଭିତରେ ଆପଣ ସାମଞ୍ଜସ୍ୟ କ'ଣ ଟାଣିବା ପାଇଁ ଚାହୁଁଛନ୍ତି? ଆପଣ ଦେଖନ୍ତୁ, ମୁଁ ଡକ୍ଟର ଭଗବାନ ପ୍ରକାଶ, ହି ଇଜ୍ ମାଇ ଫାଦର୍ ଇନ୍ ଲ, ତ ଆଇ ୱାଜ୍ ଟକିଂ ଟୁ ହିମ୍, ସୋ ହି ୱାଜ୍ ଟକିଂ ଅବାଉଟ୍ ଓଡ଼ିଶା ନାଗରିକ ସମାଜ। ଆମେ ସିଭିଲ୍ ସୋସାଇଟି କେମିତି ତିଆରି କରିବା, ଆମେ ସମସ୍ତଙ୍କୁ କେମିତି ଏମ୍ପାୱାର୍ କରିବା, ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଆପଣ ଯଦି ଗୋଟେ ଲୋକ ବାହାରକୁ ଯାଉଛି, ସୁରତକୁ ଯାଉଛି, ସେ କାହିଁକି ଯାଉଛି? ହ୍ୱାଟ୍ ଇଜ୍ ଦ ରୁଟ୍ କଜ୍? ହି ଇଜ୍ ନଟ୍ ଗେଟିଂ ଇକୋନୋମିକ୍ ଅପରଚ୍ୟୁନିଟି ହିୟର୍। ତାକୁ ଆମେ ୱି କ୍ୟାନ୍ ବି ଡେଫିନେଟ୍ଲି ଏଣ୍ଟରପ୍ରେନର୍, ଆପଣଙ୍କ ଭଳିଆ ଯେଉଁ ବୁଦ୍ଧିଜୀବୀ ଲୋକ ଯେଉଁ ଆମେ ଥଟ୍ ଲିଡରସିପ୍ ନେଉଛି ଆଜିକାଲି, ୱି କ୍ୟାନ୍ ଇନ୍ସପାୟାର୍ ଦେମ୍, ଦେର୍ ଆର୍ ଲଟ୍ ଅଫ୍ ଅପରଚ୍ୟୁନିଟିଜ୍ ରାଇଟ୍ ନାଓ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି କି ଘରୁ ଛୁଆ ବାଙ୍ଗାଲୋରରେ ପାଠ ପଢ଼ିକି ଆସିଲା, ତାର 3 ମାସ ବ୍ରେକ୍ ଅଛି, 3 ମାସ ଟାଇମ୍ ଅଛି, ଜବ୍ ଖୋଜୁଛି, ସେ ଘରେ ଯେଉଁ ଇଣ୍ଟର୍ନାଲ୍ ରିସୋର୍ସ ଦେଖନ୍ତା, ଯଦି କରିବାକୁ ଚେଷ୍ଟା କରନ୍ତା, ହି କ୍ୟାନ୍ କ୍ରିଏଟ୍ ଅ ଇକୋନୋମିକ୍ ଅପରଚ୍ୟୁନିଟି ଫର୍ ଦ ପ୍ୟାରେଣ୍ଟସ୍, ଫର୍ ଦ ଫ୍ୟାମିଲିଜ୍। ଗାନ୍ଧୀଜୀ କ'ଣ କହୁଥିଲେ, କାମ ନ କଲେ ଖାଇବା ବନ୍ଦ, ରାଇଟ୍? ସେ ଜଣେ ଅନ୍ଧ ବୁଢ଼ୀ ମା' ଆସିଲା, ତା ପୁଅ ଝିଅ ଆସିଲେ, ପୁଅ ଝିଅ ଖାଇବାକୁ ମିଳିଲା, କିନ୍ତୁ ଅନ୍ଧ ମା'କୁ ଖାଇବାକୁ ମିଳିଲାନି। ତା ପୁଅ ପଚାରିଲେ, ଆରେ ମୋ ମା'ଟା ଏତେ ବୁଢ଼ୀ ହେଇଛି, ତାକୁ କାଇଁ ଖାଇବାକୁ ଦେଉନ? ସେ କହିଲେ, ଏଇଠି ଆପଣ ରୁଲ୍ ଅଛି, ଆଶ୍ରୟ କାମ ନ କଲେ ଖାଇବା ବନ୍ଦ। ତାହେଲେ ମୋ ମା'ଟା ଅନ୍ଧ, ସେ କ'ଣ କାମ କରିପାରିବ? ସେ ତାକୁ ଜଣେ ଲୋକ ଆସିକି ତାକୁ କପା ମେଞ୍ଚେ ଦେଲା, କହିଲେ, ଏଇ କପାଠୁ ତୁ ତୁଳା ତିଆରି କରେ, ଅଧଘଣ୍ଟା କାମ କଲା ପରେ ଖାଇବାକୁ ମିଳିବ। ଦ୍ୟାଟ୍ ସୁଡ୍ ବି ଦ ଆଇଡ଼ିଆଲ୍। ତ ଆମେ ଆମ ଦେହ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ଏଭ୍ରି ଅଲ୍ ରିସୋର୍ସେସ୍ ଆର୍ ଦେୟାର୍, ବଟ୍ ଡେଫିନେଟ୍ଲି ଆମେ ଯଦି ତାକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ସଂକଳ୍ପ ନେବା, ତାକୁ ସାକାର କରିବା ପାଇଁ ସ୍ୱପ୍ନ ଦେଖିବା, ସମ୍ଭାବନା ଡେଫିନେଟ୍ଲି ହୋଇପାରିବ। ଦେର୍ ଇଜ୍ ନଟ୍ ସେପରେଟେଡ଼। ତ ମୁଁ କହିବା ମାନେ, ଆମେ ଯେଉଁ ସମୟଟାକୁ କହୁଛେ, ସେଇ ସମୟରେ ଆମେ ସ୍ପିରିଚୁଆଲ୍ ହୋଇକରି ବି ଆମେ ନିଜ କଥା ଚିନ୍ତା କରିବା, ଆଣ୍ଡ ଦ୍ୟାଟ୍ ହୋଲିଷ୍ଟିକ୍ ଆପ୍ରୋଚ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି ମାନେ ଏକ୍ସକ୍ଲୁସିଭ୍ଲି ବଡି କାମ କରିବା, ଏକ୍ସକ୍ଲୁସିଭ୍ଲି ମେଟେରିଆଲିଷ୍ଟିକ୍ ଡେଭଲପମେଣ୍ଟ କରିବା, ଇଟ୍ ୱିଲ୍ ନଟ୍ ୱର୍କ। ଇନ୍କ୍ଲୁସିଭ୍ନେସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ସମସ୍ତ ଗୋଟେ ହୋଲିଷ୍ଟିକ୍ ୱେରେ ଦେଖିବାକୁ ପଡ଼ିବ, ଲାଇକ୍ ମେଣ୍ଟାଲ୍ ଡେଭଲପମେଣ୍ଟ, ଫିଜିକାଲ୍ ଡେଭଲପମେଣ୍ଟ, ଆପଣ ଭାଇଟାଲ୍ ଡେଭଲପମେଣ୍ଟ, ଆପଣଙ୍କ ସ୍ପିରିଚୁଆଲ୍ ଡେଭଲପମେଣ୍ଟ, ଇଟ୍ ଅଲ୍ ଗୋ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ।
ନହେଲେ ମୁଁ ଏବେ ଜଷ୍ଟ ୟୋଗା କରିକି ଆସୁଥିଲି ଜଣେ ବହୁତ ଧନୀ ଲୋକଙ୍କ ଘରେ, ସେ କହୁଥିଲେ ମୋର ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ କି ଅମାପ ଧନ, ବଟ୍ ଦେ ଆର୍ ନଟ୍ ହାପି ଏଟ୍ ଅଲ୍। ତ ଘରେ ପୁଅ ଡ୍ରଗ୍ସ ନେଉଛି, ଝିଅ ଡିଭୋର୍ସ ହେଇକି ରହିଛି, ବା ଘରେ ସମସ୍ତଙ୍କୁ ରୋଗ ବାତ, ଘରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ହ୍ୱାଟ୍ ଇଜ୍ ଦ ୟୁଜ୍ ଅଫ୍ ଦ୍ୟାଟ୍ ମନି, ରାଇଟ୍? ଇଫ୍ ୟୁ ଆର୍ ନଟ୍ ଟେକିଂ କେୟାର୍ ଅଫ୍ ୟୋର୍ ହାପିନେସ୍, ଇଫ୍ ୟୁ ଆର୍ ନଟ୍ ଟେକିଂ କେୟାର୍ ଅଫ୍ ୟୋର୍ ରିଲେସନ୍ସିପ୍, ଇଫ୍ ୟୁ ଆର୍ ନଟ୍ ଟେକିଂ କେୟାର୍ ଅଫ୍ ୟୋର୍ ହେଲ୍ଥ, ଦେନ୍ ହ୍ୱାଟ୍ ଗୁଡ୍ ଅଫ୍ ଦ୍ୟାଟ୍ ମେଟେରିଆଲିଷ୍ଟିକ୍ ଡେଭଲପ୍ମେଣ୍ଟ? ଆମେ ଯଦି ଘରେ ଅଛୁ, ମୁଁ ସ୍ତ୍ରୀ ସ୍ୱାମୀ ଅଛୁ, ଆମକୁ କୁହାଯାଇଛି ତୁମେ ଶିବ ପାର୍ବତୀ ଭଳିଆ ରହିବା ଦରକାର, ତୁମେ ଲକ୍ଷ୍ମୀ ନାରାୟଣ ଭଳିଆ ରହିବା ଦରକାର, ଇଫ୍ ଆଇ ଡୋଣ୍ଟ ସପୋର୍ଟ ମାଇ ୱାଇଫ୍ ହାଉ ୱୁଡ୍ ସି ଡୁ? ତ ଇଫ୍ ଆଇ ବିଲିଭ୍ ଇନ୍ ଡେଭଲପ୍ମେଣ୍ଟ, ଆଇ ସୁଡ୍ ବିଲିଭ୍ ଇନ୍ କଲେକ୍ଟିଭ୍ ଡେଭଲପ୍ମେଣ୍ଟ, ସାମୂହିକ ବ୍ୟବସ୍ଥା କରିବା ଦରକାର। ମୁଁ ଡେଭଲପ୍ କରିଗଲେ ଦେନ୍ it's not big deal, like I should also think about my wife, I should also think about my daughters, I should think about my sisters, my brothers. So when we think about everybody and grow together in an inclusive way, that collective development is the mantra. Automatically you become unselfish, you'll empower your mind, you'll focus on your job, and you'll become happy. And happiness is also another indicators of growth. Apan dekho di Bhutan re, Bhutan ko gote happy deso kwa jauchi. They are not talking about GDP, they're talking about GNP, Gross National Happiness, GNH, right? So happiness also is a resource. Love is a resource. Relationship is also a resource. Health is also a resource. If you are bringing all together in a holistic way, you are already wealthy. You don't have to spend millions of dollars to go to the hospital and then, you know, get healing, right? You can heal yourself. So if you follow certain principles in life, jo amaro yoga anusasana achi, yoga chitta vritti nirodha achi, so yoga, mindfulness, meditation, these are all not separated from our life. The development, apan jodi nijara consciousness ta develop karibe, automatically metabolic development hebo, there is no doubt about that. But nishchit bhabare ei jo apan jo kotha kouchane jo development hebo, our leadership society ku influence kariki rastare naba pai kichhi lokankar ta avashyakta raichi, kichhi select few ସୋସାଇଟିକୁ ଇନଫ୍ଲୁଏନ୍ସ କରିବେ। ଆପଣ ଯେଉଁ ରାସ୍ତାରେ ଯିବା ପାଇଁ କହୁଛନ୍ତି, ସେ ରାସ୍ତାରେ ଯିବା ପାଇଁ ଲୋକମାନଙ୍କୁ ତ ପ୍ରେରଣା ଦେବେ, ବଟ୍ ସେଇ ଲୋକ କିଏ? ଆପଣ ନିଜ ଘର ଭିତରେ ଦେଖିବାକୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋର ଜଣେ ଭିଣେଇ ଥିଲେ ଡକ୍ଟର ଦୈତାରି ପଣ୍ଡା, ହି ୱାଜ୍ ଦ ଡେପୁଟି ରେଜିଷ୍ଟ୍ରାର ଇନ୍ ଦ ରେଜିଷ୍ଟ୍ରାର ଇନ୍ ଉତ୍କଳ ୟୁନିଭର୍ସିଟି, ଆଣ୍ଡ ହି ୱାଜ୍ ଦ ସୋର୍ସ ଅଫ୍ ଇନ୍ସପିରେସନ୍ ଫର୍ ମି। ମୁଁ ଯେତେବେଳେ ଭବାନୀପାଟଣା ଚାଲିକି ଆସୁଥିଲି, ମୋ ସାଙ୍ଗରେ ସେ ଚାଲିକି ଆସୁଥିଲେ, ମୁଁ ମଝିପଡ଼ା ଉପରା ବିଦ୍ୟାଳୟରେ ପଢ଼ୁଥିଲି, ଯେତେବେଳେ ମୁଁ ପଢ଼ୁଥିଲି ସେ ନିଜେ ମୋତେ କହୁଥିଲେ, ମୁନୁ ବାବୁ ଯେତେବେଳେ ଗୋଟେ ଆଇଏଏସ୍ ଅଫିସର ହେବ ସେ ଏଇ ସ୍କୁଲକୁ ଆସିବ ଆଉ ସ୍ପିଚ୍ ଦେବ, ରାଇଟ୍? ତ ଅଲୱେଜ୍ ବାଣୀବିହାର କ୍ୟାମ୍ପସ୍ରେ ଆମେ ବୁଲୁଥିଲୁ, ବଟ୍ ଅନଫର୍ଚୁନେଟ୍ ଲାଇକ୍ ହି ଡାଏଡ୍ ଇନ୍ ଏ ଭେରି ୟଙ୍ଗ ଏଜ୍, 37 ଏଜ୍ରେ ସମ୍ବଲପୁର ଅଇଁଠାପଲ୍ଲୀ ଛକରେ ଚାଲି ଯାଉଥିଲେ, ରୋଡ଼ କ୍ରସ୍ କରୁଥିଲେ ଆଣ୍ଡ ଟ୍ରକ୍ କିଲ୍ଡ ହିମ୍, ରାଇଟ୍? ବଟ୍ ଆଇ ରିଲି ଫେଲ୍ଟ ଦ ନିଡ୍ ଅଫ୍ ଦ୍ୟାଟ୍, ରାଇଟ୍? ମୋ ସବୁବେଳେ ଗୋଟେ ନିଡ୍ ଥାଏ କି ମାନେ ଜଣେ ଗୋଟେ ଇନ୍ସପିରେସନ୍ ଦେବା ଦରକାର। ତ ଫାର୍ଷ୍ଟ ପଏଣ୍ଟ ଇଜ୍ ଲାଇକ୍ there is always somebody around you, or you can be a source of inspiration. Ame jo ko pay forward concept, right? To mo sabule believe kare ki you have got the power, you are not utilizing that. Apan dekhun to nije charipati kiye achi, kahaku inspire kari paribi, each one teach one is a great mantra. To apan jodi nije anya jana ku inspire kale, automatically that person will become inspired. So likewise apan aa gote story kouchi, gote chote pilate thila, se chote pilate samudra ta jeje baba sange buluthila, ଆଉ ସମୁଦ୍ର ଗୋଟେ ବହୁତ ଝଡ଼ି ତୋଫାନରେ, ସେ ସନ୍ଧ୍ୟା ସମୟ ହେଇଯାଉଛି, ତ ଝଡ଼ି ତୋଫାନରେ ବହୁତ ଷ୍ଟାର୍ ଫିସ୍ ପାଣିରୁ ବାହାରକୁ ପଳାଇ ଆସିଲେ। ତାପରେ ପିଲାଟା ବହୁତ କମ୍ପାସନେଟ୍ ଥିଲା, ସେ ଗୋଟେ ଷ୍ଟାର୍ ଫିସ୍କୁ ଧରିକିରି ପାଣିରେ ପକେଇଲା, ଆଉ ଗୋଟେ ଷ୍ଟାର୍ ଫିସ୍ ଧରିକି ପାଣିରେ ପକେଇଲା, ଆଉ ଗୋଟେ ଷ୍ଟାର୍ ଫିସ୍ ପାଣିରେ ପକେଇଲା। ତ ଏମିତି କଲା ବହୁତ ଘଣ୍ଟେ ଦେଢ଼ ଘଣ୍ଟେ ପଳେଇଲା, ରାତି ହେବାକୁ ବସିଲାଣି। ତ ଜେଜେବାପା ତାକୁ ପଚାରିଲେ, ପୁଅ ତୁ କ'ଣ କେତେ ଷ୍ଟାର୍ ଫିସ୍କୁ ରକ୍ଷା କରିପାରିବୁ ଏମିତି, ତ ଇଟ୍ ଇଜ୍ ବିକମିଂ ନାଇଟ୍, ଦେର୍ ସୋ ମେନି ଷ୍ଟାର୍ ଫିସ୍ ଆର୍ ଦେୟାର। ତ ସେ ପିଲାଟା ଗୋଟେ ବଢ଼ିଆ ଉତ୍ତର ଦେଇଥିଲା, ସେ କହିଲେ କି ଜେଜେବାପା ଆଇ ଡୋଣ୍ଟ କେୟାର ଆବାଉଟ୍ ଅଲ୍ ଦି ଷ୍ଟାର୍ ଫିସ୍, ଆଇ ଜଷ୍ଟ କେୟାର ଆବାଉଟ୍ ଦିସ୍ ୱାନ୍ ଷ୍ଟାର୍ ଫିସ୍ ଦ୍ୟାଟ୍ ଇଜ୍ ଇନ୍ ମାଇ ହ୍ୟାଣ୍ଡ ରାଇଟ୍ ନାଓ, ରାଇଟ୍? ତ ଆମେ ଯଦି ଇଫ୍ ୟୁ ଲୁକ୍ ଆରାଉଣ୍ଡ ହ୍ୱାଟ୍ ଏଭର୍ ପର୍ସନ୍ ହୁ ଏଭର୍ ପର୍ସନ୍ ଇଜ୍ ଆରାଉଣ୍ଡ ୟୁ, ଇଫ୍ ୟୁ ହାଭ୍ ନୋନ୍ ସମଥିଂ, ଇଫ୍ ୟୁ ଫାଉଣ୍ଡ ସମଥିଂ, ଆମର ଆପଣଙ୍କ ନିଜର ଗୋଟେ ଆହା ମୋମେଣ୍ଟ କ୍ରିଏଟ୍ ହେଇଛି, ୟୁ ଗୋ ଆଣ୍ଡ ସେୟାର୍ ୱିଥ୍ ଦ୍ୟାଟ୍ ପର୍ସନ୍, ଇନ୍ସପାୟାର୍ ଦ୍ୟାଟ୍ ପର୍ସନ୍। ଇଫ୍ ୱି ଡୋଣ୍ଟ ବିଲ୍ଡ ଅପ୍ ଆର୍ ଓନ୍ ସେଲ୍ଫ, ହୁ ଏଲ୍ସ ୱିଲ୍ ବିଲ୍ଡ ଅପ୍? ଦେର୍ ଇଜ୍ ନୋ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଇଜ୍ ଆସ୍, ଅନ୍ଲେସ୍ ୟୁ ବିଲିଭ୍ ଇନ୍ ଦ୍ୟାଟ୍ ବିଲ୍ଡିଂ ବ୍ଲକ୍ସ ଅଫ୍ ଆର୍ ମାଇଣ୍ଡ, ଅଫ୍ ଆର୍ ଇଣ୍ଟେଲିଜେନ୍ସ, ହୁଚ୍ ଇଜ୍ ଦ ସୋର୍ସ ଅଫ୍ ସ୍ପିରିଚୁଆଲିଟି, ୟୁ ୱିଲ୍ ନଟ୍ ଡେଭଲପ୍ ଅଟୋମେଟିକାଲି, ସେ ଡେଭଲପ୍ମେଣ୍ଟ ୱିଲ୍ ବି ଟେକିଂ ୟୁ ଟୁୱାର୍ଡ଼ସ୍ ରଙ୍ଗ୍ ଡିରେକ୍ସନ୍। ସେଇ ହୋଲିଷ୍ଟିକ୍ ଚିନ୍ତାଧାରାଟା ଆପଣଙ୍କୁ କହିବାକୁ ପଡ଼ିବ ଆପଣଙ୍କ ପ୍ରୋଗ୍ରାମ ଆକାରରେ, ୟୁ ହାଭ୍ ଟୁ କ୍ରିଏଟ୍ ଦ୍ୟାଟ୍ ଥଟ୍ ଲିଡରସିପ୍। ଆପଣ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆମେ ଯେଉଁ କଥା ହେଉଛି, ୱି ଆର୍ କ୍ରିଏଟିଂ ପଜିଟିଭ୍ ପକେଟ୍ସ ଅଫ୍ କନସିୟସ୍ନେସ୍, ଦ୍ୟାଟ୍ ଇଟ୍ ସେଲ୍ଫ ୱିଲ୍ ଗୋ ଆରାଉଣ୍ଡ ଦ ୱାର୍ଲ୍ଡ ଆଣ୍ଡ ଇଟ୍ ୱିଲ୍ କ୍ରିଏଟ୍ ମୋର ବ୍ରିଲିଆଣ୍ଟ ପିପୁଲ୍। ସୋ ୱି ଆର୍ ଅଲରେଡ଼ି ଡୁଇଂ ଦ ରାଇଟ୍ ଥିଙ୍ଗ୍, ସୋ ୟୁ ଡୋଣ୍ଟ ହାଭ୍ ଟୁ ରିଲି ୱରି ଆବାଉଟ୍ ଥିଙ୍ଗସ୍, ୱି ହାଭ୍ ଟୁ
ଫୋକସ୍ ଅନ୍ ଦ ପସିବିଲିଟିଜ୍ ଆଣ୍ଡ ଅଲୱେଜ୍ ବି ହାପି ବିକଜ୍ ହାପିନେସ୍ରୁ ଯେଉଁ ଶକ୍ତିଟା ବାହାରେ ଯେଉଁ ପ୍ରାଣ ଉତ୍ପାଦନ ହୁଏ ସେହି ପ୍ରାଣଟା ଭେରି ସାତ୍ୱିକ ଆଣ୍ଡ ଦ୍ୟାଟ୍ ୱିଲ୍ କ୍ରିଏଟ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଇନ୍ ଆର୍ ଲାଇଫ୍ ସୋ ନେଭର୍ ଟକ୍ ଆଉଟ୍ ପ୍ରୋବ୍ଲେମ୍ସ ଅଲୱେଜ୍ ଥିଙ୍କ୍ ଆବାଉଟ୍ ସଲ୍ୟୁସନ୍ ୱି ହ୍ୟାଭ୍ ଦ୍ୟାଟ୍ ୱିଲ୍ ଡୁ ଇଟ୍ ସୋ ଇଫ୍ ୟୁ ଥିଙ୍କ୍ ଆବାଉଟ୍ ଦ୍ୟାଟ୍ ପଜିଟିଭ୍ ମାଇଣ୍ଡ ସେଟ୍ ଇଫ୍ ୟୁ ଇନ୍ସପାୟର୍ ଏଭ୍ରି ୱାର୍ଡ ଏଭ୍ରି ଥଟ୍ ଦ୍ୟାଟ୍ କମ୍ସ ଟୁ ୟୁର୍ ଫ୍ରମ୍ ୟୁର୍ ମାଉଥ୍ ଇନ୍ ଏ ଭେରି ଡାଇନାମିକ୍ ୱେ ଇଟ୍ ୱିଲ୍ କ୍ରିଏଟ୍ ଅ ନ୍ୟୁ ଓଡ଼ିଶା ଯେଉଁଟା ଆମ ସ୍ୱପ୍ନର ଓଡ଼ିଶା ହଁ ନିଶ୍ଚିତ ଭାବରେ କିନ୍ତୁ ଏଇ ଯେଉଁ ବିଷୟର ଆରମ୍ଭଟା କେଉଁଠୁ ହେବ ଯେମିତି ଆମର ସ୍କୁଲକୁ ଇଟ୍ସ ଅଲରେଡ଼ି ବିଗିନ୍ ଦେର୍ ଇଜ୍ ନୋ ବିଗିନ୍ ଆଣ୍ଡ ଏଣ୍ଡ ଇଟ୍ସ ଏ କଣ୍ଟିନ୍ୟୁମ୍ ଅଫ୍ ଏକ୍ସପିରିଏନ୍ସ ଆପଣ ଯେଉଁଟା କହୁଛନ୍ତି ଯେଉଁଟା କରୁଛନ୍ତି ୟୁ ହେଭ୍ ନଟ୍ ଷ୍ଟାର୍ଟେଡ୍ ୟୁ ହେଭ୍ ଷ୍ଟାର୍ଟେଡ୍ ଲଙ୍ଗ୍ ୱେ ନଟ୍ ବିନ୍ ଇନ୍ ଦିସ୍ ଲାଇଫ୍ ଇନ୍ ପ୍ରିଭିୟସ୍ ଲାଇଫ୍ ଅଲ୍ସୋ ଦେର୍ ମେନି ପିପୁଲ୍ ହାର୍ କଣ୍ଟ୍ରିବ୍ୟୁଟେଡ୍ ଦ୍ୟାଟ୍ ଇଟ୍ସ ଏ କଣ୍ଟିନ୍ୟୁମ୍ ଅଫ୍ ଏକ୍ସପିରିଏନ୍ସ ଆପଣ ଗୋଟେ ଫିକ୍ସଡ୍ ମାଇଣ୍ଡ ସେଟ୍ ଯେଉଁ ଧରୁଛନ୍ତି ସେ ଫିକ୍ସଡ୍ ମାଇଣ୍ଡ ସେଟ୍ ଇଜ୍ ଅଲ୍ ଆବାଉଟ୍ ମ୍ୟାଟେରିଆଲ୍ ଡେଭଲପମେଣ୍ଟ ହ୍ୱିଟ୍ ଇଜ୍ କଲ୍ଡ ଅବଜେକ୍ଟିଭ୍ ୱାର୍ଲ୍ଡରେ ଥାଏ ବଟ୍ ୟୁ ଆର୍ ଦ ସବଜେକ୍ଟ ହୁଇଜ୍ ଏକ୍ସପିରିଏନ୍ସ ଇନ୍ ଦ ଅବଜେକ୍ଟିଭ୍ ୱାର୍ଲ୍ଡ ଆପଣଙ୍କ ଯେଉଁ ସେନ୍ସ ଅର୍ଗାନ୍ ଦିଆହେଇଛି ଆଖି ନାକ କାନ ହାତ ଯାହା ଦିଆହେଇଛି ସେଇ ଥ୍ରୁ ଆପଣ ଅବଜେକ୍ଟିଭ୍ ୱାର୍ଲ୍ଡକୁ ଦେଖୁଛନ୍ତି ଏନି ଅବଜେକ୍ଟ ହାଜ୍ ଗଟ୍ ଓନ୍ଲି ଲିମିଟେସନ୍ ଦେ ଆର୍ ଅଲ୍ ପେରିସେବୁଲ୍ ଦେ ନଟ୍ ପର୍ମାନେଣ୍ଟ ଆମର ବେସିକ୍ ସ୍ପିରିଚୁଆଲିଟି ମୁଁ ଆପଣ କହୁଛି ବର୍ତ୍ତମାନ ବେସିକ୍ ସ୍ପିରିଚୁଆଲିଟି ଦୁଇଟା ଜିନିଷ ଅଛି ଦ ଡିଭାଇନ୍ ଇଜ୍ ଏକ୍ସପ୍ରେସିଂ ଇନ୍ ଟୁ ଟୁ ଡିଫରେଣ୍ଟ ୱେଜ୍ ଗୋଟେ ହେଉଛି ବ୍ରାହ୍ମଣ ଆଉ ଗୋଟେ ହେଉଛି ମାୟା ମାୟା ଇଜ୍ କଲ୍ ପ୍ରକୃତି ସେ ପ୍ରକୃତିରେ ସବୁବେଳେ ଚେଞ୍ଜ ହୁଏ ଯେମିତି ଆପଣଙ୍କ ଶରୀର ଅଛି ଆପଣଙ୍କ ମନ ଅଛି ଆପଣଙ୍କର ଏଜୁକେସନ୍ ଆପଣଙ୍କ ଧନ ଦୌଲତ ଯାହା ବି ଆପଣ ଚିନ୍ତା କରୁଛନ୍ତି ଯାହାର ଗୋଟେ ଆକାର ଅଛି ଫର୍ମ ଆଣ୍ଡ ଏ ନେମ୍ ଯାହାର ନାଁ ଅଛି ଯାହାର ଆକାର ଅଛି ସେ ହେଉଛି ମାୟା ସେ ସବୁବେଳେ ଚେଞ୍ଜ ହୁଏ ଇଭିନ୍ ଦ ଏଣ୍ଟାୟର୍ ୟୁନିଭର୍ସ ଇଜ୍ ମାୟା ସେଇଟା ପରିବର୍ତ୍ତନ ହୁଏ ଯେଉଁଟା ପ୍ରକୃତି ଯେଉଁଟା ଶକ୍ତି ଆମେ କହୁ ବଟ୍ ଦ ଶିବ ଅର୍ ଦ ପୁରୁଷ ଅର୍ ଦ ବ୍ରାହ୍ମଣ ଦ୍ୟାଟ୍ ଇଜ୍ ଅଲୱେଜ୍ ନଟ୍ ଚେଞ୍ଜିଂ ଆଟ୍ ଅଲ୍ ଦ୍ୟାଟ୍ ଆଏ ନେଭର୍ ଚେଞ୍ଜେସ୍ ତାର ତିନିଟା ଗୁଣ ଅଛି ଅସ୍ଥି ପ୍ରୀତି ଆଣ୍ଡ ଭାତି ତ ତାର ଅସ୍ତିତ୍ୱ ଅଛି ତାର ଗୋଟେ ଇଲିମିନେଟ୍ କରିବା ପାଇଁ ଶକ୍ତି ଅଛି ଆଉ ତାକୁ ଗୋଟେ ଆନନ୍ଦ ଦେବାର ଶକ୍ତି ଅଛି ସୋ ଏଭ୍ରି ୱାନ୍ ହାଜ୍ ଗଟ୍ ଦ୍ୟାଟ୍ ବ୍ରାହ୍ମଣ ତାର କୌଣସି କମ୍ ବେଶୀ ନାହିଁ ଗୋଟିଏ ଭାଇରସ୍ର ଯେଉଁ ଅସ୍ତିତ୍ୱ ଅଛି ଗୋଟିଏ ମାଉଣ୍ଟେନ୍ର ବି ସେଇ ଅସ୍ତିତ୍ୱ ଅଛି ଗୋଟିଏ ଗରିବର ଯେଉଁ ଅସ୍ତିତ୍ୱ ଅଛି ଗୋଟିଏ ରାଜର ବି ସେଇ ଅସ୍ତିତ୍ୱ ଅଛି ସେ ଅସ୍ତିତ୍ୱରେ କିଛି ଫରକ ନାହିଁ ଦ୍ୟାଟ୍ ଇଜ୍ ଗିଭେନ୍ ବାଇ ଦ ଗଡ୍ ବାଇ ଦ ନେଚର୍ ଯୋଶୀ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ୍ ମିତା ସାହୁ ମିତା ମ୍ୟାଡ଼ାମ୍ କୁହନ୍ତୁ ନମସ୍କାର ଆପଣମାନଙ୍କୁ ଆର୍ଗସ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ମନୋଜ ରିଏଲି ହି ଇଜ୍ ଏ ସ୍ପିରିଚୁଆଲ୍ ଗୁରୁ ଆଣ୍ଡ ହି ଏନ୍ଲାଇଟ୍ ଅଲୱେଜ୍ ଅସ୍ ହିୟର୍ ଆଣ୍ଡ ଅଲ୍ସୋ ନାଓ ଏନ୍ଲାଇଟିଂ ଦ ୱାର୍ଲ୍ଡ ଥ୍ରୁ ଦ ଆର୍ଗସ୍ ନ୍ୟୁଜ୍ ସୋ ଥ୍ୟାଙ୍କ୍ ୟୁ ବିଶ୍ୱ ଓଡ଼ିଶା ମୋତେ ଗୋଟେ ମିନିଟ୍ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ତ ବର୍ତ୍ତମାନ ଯଦି ଆପଣ ଓଡ଼ିଶାର ଭବିଷ୍ୟତ ବା ସେଇ ପରିପ୍ରେକ୍ଷୀରେ ଭାତ ଆଉ ଭାଗବତକୁ କେମିତି ଆମେ ଏକାଠି କରିପାରିବା କେମିତି ବା ସମାଜରେ ଚଳିବା ପାଇଁ ହେଲେ ଦୁଇ ଜଣ କିପରି ପରିପୂରକ ସେଇ ତା ଉପରେ ଯଦି ଆମେ ଆଲୋକପାତ କରିବା ତାହେଲେ ମୋତେ ଲାଗୁଛି ମୁଁ ଯାହା ଦେଖିଛି ଗ୍ରାମ୍ୟ ପରିବେଶ ବା ବର୍ତ୍ତମାନର ସବ୍ଅର୍ବାନ୍ ଲାଇଫ୍ or metro life is getting integrated with suburban life and then amara aguru krushi bhittika ba krushi pradhan samaj re jemti thila ki samaste bhagavat ku karma karya sarila pare enjoy karuthile ba seithru sikhuthile odisha re specially odisha ra samajika chalani ba jivani re ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଭାଗବତଟା ବହୁତ ପରିମାଣରେ ଅଲଗା ହେଇଯାଇଛି ବା ଆମେ ସେଇଟାକୁ ଇଣ୍ଟିଗ୍ରେଟ୍ କରିପାରୁନେ ତ କାହିଁକି କରିପାରୁନେ ତାର ଅନେକ କାରଣ ବଟ୍ ବାସ୍ତବିକତା ଦୃଷ୍ଟିରୁ ଦେଖିଲେ ଆପଣ ଯଦି ମହିଳାମାନଙ୍କୁ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯଦି ସାମାଜିକ ଚଳଣୀ ମାଧ୍ୟମରେ ସମାଜକୁ ବଳିଷ୍ଠ କରିବାକୁ ବା ଏକାଠି କରିବାକୁ ଚେଷ୍ଟା କରନ୍ତି ତାହେଲେ ତାକୁ ଧରି ରଖିବା ପାଇଁ ଅନେକ ଗୁଡ଼େ ଆମକୁ ଫ୍ୟାକ୍ଟର ଉପରେ ଆଲୋକପାତ କରିବାକୁ ପଡ଼ିବ ତେଣୁ ତା ଭିତରୁ ଗୋଟେ ହେଲା ଦୈନନ୍ଦିନ ଜୀବନରେ ଆମର ଚୁଲି ଜଳିବା ବା ଭାତକୁ କେମିତି ଆମେ ନିଜର ଅସ୍ତିତ୍ୱକୁ ବଜାଇ ରଖିବା ପାଇଁ ଭାତକୁ କେମିତି ଆମେ ବା ମିନିମମ୍ ନିଡ୍ ବା ବେସିକ୍ ନିଡ୍ସକୁ କେମିତି ଆମେ ନିଜେ କଣ୍ଟିନ୍ୟୁ କରିବା ବା ସେଲ୍ଫ ସଷ୍ଟେନେବିଲିଟି ତାପରେ ଭାଗବତ ବଟ୍ ଯେମିତି ମନୋଜ କହିଲେ ସ୍ପିରିଚୁଆଲିଟି ଅଲୱେଜ୍ ପ୍ଲେଜ୍ ଏ ରୋଲ୍ ଫର୍ ଆତ୍ମଶକ୍ତି ଫର୍ ମାନସିକ ଶକ୍ତି ଫର୍ ସୋସାଇଟିରେ ବା ସାମାଜିକ ଏକତା ଏବଂ ବହୁତ କିଛି ଉପରେ
ସେଇଟା ବେସ୍ କରିବ ବା ସେଇଟା ନିର୍ଦ୍ଧାରିତ ହୁଏ। ମୁଁ ତ ଗୋଟେ ଏକ୍ସାମ୍ପଲ ଦଉଛି ଭାଗବତରୁ ଭାତ ସହିତ କିନ୍ତୁ ସମ୍ପର୍କ ଅଛି, ମନେକର ଆପଣ ଦେଖନ୍ତୁ ସେଇ ଯୋଉ ଜିନିଷଟାକୁ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ଯଦି ତାକୁ ବଳିଷ୍ଠ ବା ତାକୁ ଇଏ କରିବାକୁ ସମାଜକୁ ଯଦି ତାକୁ ଏକାଠି କରିବାକୁ ବା ଶକ୍ତ କରିବାକୁ ଚେଷ୍ଟା କରନ୍ତି ତାହେଲେ ଆପଣଙ୍କୁ ସେଇ ଭାତ ଜିନିଷଟାକୁ ପ୍ରଥମେ ନିହାତି ଭାବେ ଷ୍ଟ୍ରେସ୍ ଦେବାକୁ ପଡିବ। ତେଣୁ ସେଇ ଯୋଉ ଜିନିଷଟା ବହୁତ ଦରକାର ଓଡିଶାରେ ଏବେ ଯାହା ହେଇଛି ସାମାଜିକ କ୍ଷେତ୍ରରେ ଏତେ ପଲିଟିକ୍ସ ବା ବିଭିନ୍ନ ମିଛ ପ୍ରଚାର ମିଛ ଇଏ ବା ତାକୁ ଗୋଟେ କଣ ମାନେ ଶସ୍ତା ପ୍ରଚାର ଆଉ ଇଏର ଏତେ ଇଏ ହେଇଛି ପଲିଟିକ୍ସ ସାମାଜିକ ଚଳଣି ଭିତରେ ଏତେ ପଶିଯାଇଛି ତେଣୁ ସମସ୍ତଙ୍କୁ ରିଅଲ ଲାଇଫରେ କେମିତି ହେଲ୍ପ କରିବା ସେଇଟା ବହୁତ କହୁଛି। ଯୋଉ ଆମେ ପ୍ରଥମେ ଆମେ ଆଜି କଥା ହେଲେ କଥା ହେବା ସଂକଳ୍ପ ସ୍ୱପ୍ନ ଆଉ ସମ୍ଭାବନା ଏ ତିନିଟାର ଗୋଟେ ଏକ୍ଜାମ୍ପଲ ଦେଉଛି। ଆପଣ ଦେଖନ୍ତୁ ଏସି ଭକ୍ତି ବେଦାନ୍ତ ଯେଉଁ ପ୍ରଭୁପାଦ ଥିଲେ ହି ୱାଜ୍ ଅଲରେଡ଼ି ଏଟ୍ ଦି ଏଜ୍ ଅଫ୍ 70 ସେ 70 ବର୍ଷ ତାଙ୍କୁ ହେଇଥିଲା। ସେ ଆସିଲେ ଆମେରିକା ଗୋଟେ ଶିପ୍ରେ ଆସିଲେ ଯେଉଁଠି ଗାଈ ଗୋରୁ ଛେଳି ମେଣ୍ଢା ସବୁ ଆସୁଥିଲେ। 3 ମାସ ଲାଗିଲା ତାଙ୍କୁ ଆସିବା ପାଇଁ। ନ୍ୟୁୟର୍କରେ ପହଞ୍ଚିଲେ, ନ୍ୟୁୟର୍କରେ ପହଞ୍ଚିକି ଗୋଟେ ଛକରେ ଆରମ୍ଭ କଲେ କ'ଣ ହରେ ରାମ ହରେ କୃଷ୍ଣ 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 ହରେ ହରେ ରାଇଟ୍ ମହାମନ୍ତ୍ର ଆରମ୍ଭ କଲେ। ଗୋଟିଏ ମନ୍ତ୍ର ଆରମ୍ଭ କରି ଲୋକ ଆସିଲେ, ଗୋଟିଏ ଲୋକ ଆସିଲା, ଦୁଇଟା ଲୋକ ଆସିଲା, ତିନିଟା ଲୋକ ଆସିଲା, ଚାରିଟା ଲୋକ ଆସିଲା ୱିଦିନ୍ 1 ଇୟର୍ ଟାଇମ୍। କ୍ୟାନ୍ ୟୁ ବିଲିଭ୍ ହି କ୍ରିଏଟେଡ୍ 108 ସ୍ପିରିଚୁଆଲ୍ ଅର୍ଗାନାଇଜେସନ୍ ଅଲ୍ ଓଭର୍ ଦି ୱାର୍ଲ୍ଡ। ଲୁକ୍ ଆଟ୍ ଦ ସଂକଳ୍ପ ଶକ୍ତି। 70 ବର୍ଷର ଜଣେ ଲୋକ ଆସୁଛି, ଗୋଟେ କ୍ୟାରିୟର୍ ଆରମ୍ଭ କରୁଛି, ଗୋଟେ ଟଙ୍କା ନେଇକି ଆସୁନି, ଗୋଟେ ବିଦେଶକୁ ଆସୁଛି, ଗୋଟିଏ ମନ୍ତ୍ରର ଶକ୍ତିରେ ହାଉ ମେନି ପିପୁଲ୍ ଆର୍ ଫେଡ୍ ବାଇ ଦ ଇସ୍କନ୍ ସୋସାଇଟି ରାଇଟ୍ ନାଓ ଅଲ୍ ଓଭର୍ ଦି ୱାର୍ଲ୍ଡ। କେତେ ହାଣ୍ଡି ଭାତ ଜଳୁଛି ଗୋଟିଏ ମନ୍ତ୍ର ଶକ୍ତିରୁ ଆରମ୍ଭ ହୋଇଥିଲା। ଦ୍ୟାଟ୍ ଇଜ୍ କଲ୍ଡ ଦ ପାୱାର୍ ଅଫ୍ ସଂକଳ୍ପ। ସେହି ସଂକଳ୍ପ ସେହି ସ୍ୱପ୍ନରେ ସମ୍ଭାବନା ସବୁବେଳେ ପସିବୁଲ୍ ହେବ। ୟୁ ହାଭ୍ ଟୁ ବିଲିଭ୍ ଇନ୍ ଆର୍ ଓନ୍ ସେଲ୍ଫ। ଭାତ ଭାଗବତ ସବୁବେଳେ ମିଶିକି ରହିବେ, କେବେ ଅଲଗା ହେଇପାରିବେନି। ନିଶ୍ଚିତ ସାର୍, ମୁଁ ଆଉ ଗୋଟେ ବିଷୟ ଆପଣଙ୍କ ଆଗରେ କହି ମ୍ୟାଡ଼ାମ୍, ଯେଉଁ ବିଷୟ ଆପଣ କହିଲେ ଗୋଟେ ବିଷୟ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ଓଡ଼ିଶାରେ 2036 ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂରଣ ହେବ। 75 ବର୍ଷ ହେଲା ଦେଶର ସ୍ୱାଧୀନତାକୁ। ଗୋଟିଏ ସମସ୍ୟା, ଗୋଟିଏ ମୂଳ ସମସ୍ୟା ଏବେ ଓଡ଼ିଶା ଆଗରେ ଦେଖାଦେଉଛି। ଓଡ଼ିଶାର ମହିଳାମାନଙ୍କ ପାଖରେ ରକ୍ତହୀନତା ସବୁଠୁ ବଡ଼ ସମସ୍ୟା ହେଇଛି। ଓଡ଼ିଶାର ଯେଉଁ ପିଲା ଜନ୍ମ ହେଉଛି ତା'ର ଲୋ ବାର୍ଥ ୱେଟ୍, ଇଏ ଗୋଟେ ବଡ଼ ସମସ୍ୟା ହେଇକି ମୁଣ୍ଡ ଟେକିଛି। ପିଲାର ବୟସ ଅନୁସାରେ ଓଜନ ବଢ଼ୁନି, ଓଜନ ଅନୁସାରେ ଉଚ୍ଚତା ବଢ଼ୁନି। ଯଦି ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ଇଏ ସବୁ ହେଉଛି କାରଣ ତା ପାଖରେ ପୁଷ୍ଟି ଯୋଗାଇଲା ଭଳିଆ ଖାଦ୍ୟ ତା ପାଖରେ ନାହିଁ। ଇଏ ଯେଉଁ ସମସ୍ୟା ଅଛି, ଆଉ ଏକ୍ସପର୍ଟମାନେ କହୁଛନ୍ତି ଯେତେବେଳେ ଏଇଟା ଇଣ୍ଟର୍ ଜେନେରେସନାଲ୍ ହେବ, ଗୋଟିଏ ଜେନେରେସନ୍ରେ ଯଦି ଓଜନ ଉଚ୍ଚତା କମ୍ ହେଉଛି ଆଉ ନେକ୍ସଟ ଜେନେରେସନ୍କୁ ଯାଉଛି, ବୁଦ୍ଧି ବି କମ୍ ହୋଇଯିବ, ସେ ପିଲାର ମାନସିକ ଶକ୍ତିର ବୃଦ୍ଧି ବି ହେବନି। ଇଏ ଯେଉଁ ସମସ୍ୟା ଓଡ଼ିଶା ଆଗରେ ଦେଖାଦେଉଛି, ଇଏ ଦେଶରେ ବିଭିନ୍ନ ଜାଗାରେ ଅଛି, ଓଡ଼ିଶାର କିଛି ଜାଗାରେ ଇଏ ସମସ୍ୟା ଉତ୍କଟ ଅଛି, ଆଉ ଓଡ଼ିଶାର ଆଭରେଜ୍ ଦେଶର ଆଭରେଜ୍ ତୁଳନାରେ ଅଧିକା ଅଛି। ଆକୁ ସ୍ପିରିଚୁଆଲିଜିମ୍ ମାଧ୍ୟମରେ ଆପଣ ଓଭରକମ୍ କରିବାର ରାସ୍ତା ଆପଣ କ'ଣ ଦେଖେଇବେ? ଯଦି ଘର ପାଖରେ ଗୋଟେ ଲୋକ ଅଛି, ତା'ର ଖାଇବାକୁ ନାହିଁ, ସିଏ ଅସୁବିଧାରେ ରହୁଛି, ସୋସାଇଟିର ଅନ୍ୟ ଲୋକମାନେ ତ ତାକୁ ସାହାଯ୍ୟ କରିପାରିବେ? ଦେଖନ୍ତୁ, ଏହାର ଆଧ୍ୟାତ୍ମିକ ଇଏ ହେଉଛି, ମନେକର ୟୁ ହାଭ୍ ଟୁ ଗୋ ଟୁ ଦ ରୁଟ୍। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ମନେକର ଚଣ୍ଡିଗଡ଼ ହେଲା, ପଞ୍ଜାବ ହେଲା। ପଞ୍ଜାବରେ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ସମସ୍ତେ ଖାଲି ଫର୍ଟିଲାଇଜର୍ ଲଗାଇଲେ ଟୁ ଗ୍ରୋ, ବିକଜ୍ ସେତେବେଳେ ତାଙ୍କର ଗୋଟେ ଗ୍ରୋଥ୍ ଇଣ୍ଡିକେଟର୍ ଥିଲା ଟୁ ଫର୍ ଅଲ୍ ଦି ଷ୍ଟେଟ୍, କି କିଏ କେତେ ଏଗ୍ରିକଲଚର୍ କଲ୍ଟିଭେସନ୍ କରିପାରିବ, କାହାର ପ୍ରଡ଼କ୍ସନ୍ କେତେ ଅଧିକା ହେବ। ଦ୍ୟାଟ୍ ୱାଜ୍ ଦ ମାନଦଣ୍ଡ, ସେମାନଙ୍କୁ ଇଣ୍ଡିକେଟର୍ ସେୟା ଥିଲା। ତ ଏଭ୍ରି ଷ୍ଟେଟ୍ ବିକମ୍ ଭେରି ଜେଲସ୍ ଇନ୍ ଟର୍ମସ୍ ଅଫ୍ ଆପ୍ଲାଇଂ ଅଲ୍ ଦି ଫର୍ଟିଲାଇଜର୍ସ। ତ ଫର୍ଟିଲାଇଜର୍ କଲା ପରେ ଦୋର୍ ଫର୍ଟିଲାଇଜର୍ ନଟ୍ ଟେଷ୍ଟେଡ୍ ଅଟ୍ ୱେଲ୍, ବହୁରୁ ଅତିରୁ ଇତି ଗୋଟେ ଓଡ଼ିଆରେ ଅଛି। ତ ତମେ ଯଦି ଗୋଟେ ବାଲାନ୍ସ ୱେରେ ନ କରିବା, ଆମେ ହୋଲିଷ୍ଟିକ୍ ବିଷୟରେ ଚିନ୍ତା କରିବାନି, ଆମେ ଖାଲି ଗୋଟେ ଡେଭଲପମେଣ୍ଟକୁ ଚିନ୍ତା କରିବା, ଇଟ୍ ବି ଭେରି ଲଫ୍ ସାଇଡେଡ୍। ହ୍ୱାଟ୍ ହ୍ୟାପନ୍ ଆଫ୍ଟର୍ ଦ୍ୟାଟ୍? ଏଭ୍ରିବଡ଼ି ଫିଲ୍ କ୍ୟାନ୍ସର୍। ସେ ଗୋଟେ ଟ୍ରେନ୍ ଆସେ ଅମୃତସରରୁ ଦିଲ୍ଲୀ, ଇଟ୍ସ କଲ୍ଡ କ୍ୟାନ୍ସର୍ ଟ୍ରେନ୍, ବିକଜ୍ ଇଟ୍ସ ଏ ଲଫ୍ ସାଇଡେଡ୍ ଆର୍ଗୁମେଣ୍ଟ।
ନିଶ୍ଚିତ ଭାବରେ ମୁଁ ତାର ଓଡ଼ିଶାର କାଉଣ୍ଟର ପାର୍ଟଟା କହୁଛି, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି କୁହାଯାଉଛି, ସେଇଠି ସବୁଠୁ ଅଧିକା ଫର୍ଟିଲାଇଜର ବ୍ୟବହାର ହୁଏ, ଆଉ ବରଗଡ଼କୁ ଓଡ଼ିଶାର କ୍ୟାନ୍ସର କ୍ୟାପିଟାଲ ବି କୁହାହେଉଛି, ସେଠି କ୍ୟାନ୍ସର ହସ୍ପିଟାଲ ହଉ ସେଠି ଡିମାଣ୍ଡ ହେଉଛି। Our lopsided idea, we are not thinking about the root cause. I mean, we are just thinking about only near thing. We are not thinking about the holistic way. ଆମେ ଯଦି ହୋଲିଷ୍ଟିକ୍ ଚିନ୍ତାଧାରା ନ ଆଣିବା, ଆମର ଚିନ୍ତାଧାରା ନ କରିବା, ଆମେ ଯଦି ପଲିଟିସିଆନ୍ସମାନଙ୍କୁ ଶିଖେଇବାନି, ମିନିଷ୍ଟରମାନଙ୍କୁ, ମୋ ସାଙ୍ଗ ଆଜି ମିନିଷ୍ଟର ହୋଇଗଲା, ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପ୍ରତିଦିନ ରୋଜଗାର କଲା କରିକି, ଇଫ୍ ଆଇ ହାଭ୍ ଦେନ୍ ଅପରଚୁନିଟି ଆଇ ସୁଡ୍ ଗୋ ଇନ୍ ଦେନ୍ ଟେଲିମ୍ କମନ୍ ବସ୍, ଇଟ୍ସ ନଟ୍ ଦ ରାଇଟ୍ ଥିଙ୍ଗ୍ ଟୁ ହ୍ୱାଟ୍ ୟୁ ଡୁଇଙ୍ଗ୍, ୟୁ ଗୋ ଟୁ ଜେଲ୍ ୱାନ୍ ଡେ, ୟୁର୍ ଇଣ୍ଟେଲେକ୍ଚୁଆଲ୍ କୋଶ୍ଚେଣ୍ଟ ଇଜ୍ ନଟ୍ ଗୁଡ୍ ଇନଫ୍, ୟୁ ଟୁ ହାଭ୍ ମୋରାଲ୍ କୋଶ୍ଚେଣ୍ଟ, ୟୁ ଟୁ ଇମୋସନାଲ୍ କୋଶ୍ଚେଣ୍ଟ, ୟୁ ଟୁ ହାଭ୍ ଡ୍ରିମ୍ କୋଶ୍ଚେଣ୍ଟ, ୟୁ ଟୁ ସ୍ପିରିଚୁଆଲ୍ କୋଶ୍ଚେଣ୍ଟ, ୟୁ ହାଭ୍ ଟୁ ବି ଏ ଗୁଡ୍ ହ୍ୟୁମାନ୍ ବିଙ୍ଗ୍। ତ ଆମେ ଓଡ଼ିଆ ଯଦି ଆମେ ପ୍ରତ୍ୟେକ ସତରେ ଯଦି ଗୋଟେ ଭଲ ମଣିଷ ହେଇପାରିବା, ଦେର୍ ଇଜ୍ ଏ ବିଗ୍ ଡିମାଣ୍ଡ ଫର୍ ଗୁଡ୍ ହ୍ୟୁମାନ୍ ବିଙ୍ଗ୍ସ, ଯେଉଁଟା ନର୍ମାଲ୍ ହ୍ୟୁମାନ୍ ବିଙ୍ଗ୍, ଯେଉଁଟା ସେନ୍ସିଟିଭ୍ ହ୍ୟୁମାନ୍ ବିଙ୍ଗ୍, ଯେଉଁଟାକି ସହନଶୀଳ ହ୍ୟୁମାନ୍ ବିଙ୍ଗ୍, ହୁ କ୍ୟାନ୍ ବି ଗୁଡ୍ ହଜବେଣ୍ଡ, ହୁ କ୍ୟାନ୍ ବି ଗୁଡ୍ ଫାଦର୍ସ, ହୁ କ୍ୟାନ୍ ବି ଗୁଡ୍ ଫ୍ରେଣ୍ଡସ୍, ୱି ନିଡ୍ ଦୋଜ୍ ହ୍ୟୁମାନ୍ ବିଙ୍ଗ୍ସ ରାଇଟ୍ ନାଓ। ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ସରିତା ମ୍ୟାଡ଼ାମ୍। ସରିତା ମ୍ୟାଡ଼ାମ୍ କୁହନ୍ତୁ। ମନୋଜ ଭାଇଙ୍କ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି, ହି ଇଜ୍ ଲାଇକ୍ ଟ୍ରୁ ସ୍ପିରିଚୁଆଲ୍ ହିଲର୍ ଆଣ୍ଡ ବିଗ୍ ବ୍ରଦର୍ ଅଫ୍ ଆୱାର୍ ଓଡ଼ିଆ କମ୍ୟୁନିଟି ଇନ୍ ବେ ଏରିଆ ଏଜ୍ ୱେଲ୍ ଏଜ୍ ଆଇ ଡୋଣ୍ଟ ନୋ ଏରାଉଣ୍ଡ ଦ ୱାର୍ଲଡ ଆଣ୍ଡ ଓସାରେ ବି ଲାଇକ୍। ଆଣ୍ଡ ଆଇ ଅଲ୍ସୋ ଡ୍ୟୁରିଂ ଦ ପାଣ୍ଡାମିକ୍ ଆଇ ୱାଜ୍ ନ ଆଇ ୱୋଣ୍ଟ ସେ ଆଇ ୱାଜ୍ ଡିପ୍ରେସ୍ଡ ବଟ୍ ଆଇ ୱାଜ୍ ଲାଇକ୍ ମାନେ ମୋତେ ଲୋକଙ୍କ ସାଙ୍ଗେ ବୁଲି କଥା ଗପ ପାର୍ଟି ଫାର୍ଟି ଟିକେ ଭଲ ଲାଗେ। ସୋ ଆଇ ଆଟେଣ୍ଡେଡ୍ ହିଜ୍ ମାଇଣ୍ଡ session, right? Atoda session. And it was like so such a healing process for me. And and also thanks I'm Osa California re kaam karthili, like he has a he will tell few lines and it will make you so happy, like you will just like feel that you are at home. And like that's the charm about Manoj bhai. I like it's like he's a big brother to me and a family for all of us. And also Gayatri and Gayatri Joshi ekuta apan mane jani thi already, so amazing family, and they are also providing the healing, like kon koi odia re taku mane manasiko। Okay, I will take it forward, Sarita। Agya apan Mita apa badhiya kiri koibe। Ha Mita apa kuantu। So mu kahibi jodi ambe Silicon Valley ra ଇତିହାସକୁ ଦେଖିବା, ତାହେଲେ ମନୋଜ ଆମ ପାଇଁ ଜଣେ ଆସେଟ୍। ହି ଇଜ୍ ଆୱାର ସ୍ପିରିଚୁଆଲ ହିଲର, ହି ଇଜ୍ ଆୱାର ହ୍ୱାଟ ୟୁ ସେ ଚିୟର ଲିଡର, ହି ଇଜ୍ ଆୱାର ଫିଲୋସଫର ଗାଇଡ ଆଣ୍ଡ ଏଭ୍ରିଥିଙ୍ଗ ୟୁ କ୍ୟାନ୍ ନେମ୍ ଇଟ୍ ଇନ୍ ଦାଟ ସେନ୍ସ। ଆଣ୍ଡ ଅଲୱେଜ ଅଲୱେଜ ଆଭେଲେବଲ ଟୁ ଅସ୍। We have a very strong community here, Mita, Jayashree, and all the people are, Rashmita also sending some message. Maybe just last weekend, we did Odia Banabhoji. Odia Banabhoji, we did the concept of a happy family. Sukhi Parivara recipe. So, we did a trophy with some happy family. So, I said that life itself is a game. ତମେ ଯଦି କୋଭିଡ଼କୁ ବଞ୍ଚିକି ଯଦି ବଞ୍ଚିପାରିଛ, ତମେ କ୍ୟାନ୍ସରକୁ ଡରିକି ମାନେ ରଖି ବଞ୍ଚିପାରିଛ, ଇଫ୍ ୟୁ ଆର୍ ଲାଇଫ୍ ରାଇଟ୍ ନାଓ ୟୁ ଆର୍ ଦ ୱିନର୍ ଅଫ୍ ଦ ଗେମ୍। କି ଯେକୌଣସି ଖେଳ ଅଛି, ଖେଳର ଦୁଇଟା ଜିନିଷ ଥାଏ, ଗୋଟେ ଫାଇନାଇଟ୍ ଖେଳ ଥାଏ, ଗୋଟେ ଇନଫାଇନାଇଟ୍ ଖେଳ ଥାଏ। ଆପଣ କ୍ରିକେଟ୍ ଖେଳନ୍ତୁ, ଭଲିବଲ୍ ଖେଳନ୍ତୁ, ଫୁଟବଲ୍ ଖେଳନ୍ତୁ, ଦିଜ୍ ଆର୍ ଅଲ୍ ଫାଇନାଇଟ୍ ଗେମ୍ସ, ବିକଜ୍ ଜଣେ ହାରିବ ଜଣେ ଜିତିବ। ବଟ୍ ଜୀବନ ଇଟ୍ସେଲ୍ଫ ଇଜ୍ ଏ ଇନଫାଇନାଇଟ୍ ଗେମ୍। ଆଜ୍ ଲଙ୍ଗ୍ ଏଜ୍ ୟୁର୍ ଲାଇଫ୍, ଆଜ୍ ଲଙ୍ଗ୍ ଏଜ୍ ୟୁର୍ ଏନ୍ଜୟିଙ୍ଗ୍ ଲାଇଫ୍, ଆଜ୍ ଲଙ୍ଗ୍ ଏଜ୍ ୟୁର୍ ଫିଲିଙ୍ଗ୍ ଦ ଡିଲାଇଟ୍, ୟୁ ଆର୍ ଦ ୱିନର୍। ତ ସେଥିପାଇଁ ଆମେ ସମସ୍ତଙ୍କୁ କହିଲୁ, ୟୁ ଅଲ୍ ଆର୍ ୱିନର୍ସ ଅଫ୍ ଦିସ୍ ଲାଇଫ୍ ଗେମ୍। ସୋ ଗେମ୍ର ଆଉ ଗୋଟେ ଏକ୍ରୋନିମ୍ ହେଉଛି, ବି ଗ୍ରେଟ୍ଫୁଲ୍ ଫର୍ ହୁ ୟୁ ଆର୍, ହ୍ୱାଟ୍ ୟୁ ହ୍ୟାଭ୍ ଅଲରେଡ଼ି, ବିଙ୍ଗ୍ ଏନ୍ ଓଡ଼ିଆ, ବି ଗ୍ରେଟ୍ଫୁଲ୍ ଫର୍ ଦାଟ୍। ଆମେ ଜଗନ୍ନାଥଙ୍କର ସଂସ୍ପର୍ଶରେ ଆସୁଛୁ, ଆମେ ଜଗନ୍ନାଥ ଧାମରେ ବଢ଼ିଛୁ, ଆମ ବାପା ମା' ଅଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି, ୱି ଆର୍ ଗ୍ରେଟ୍ଫୁଲ୍ ଫର୍ ଏଭ୍ରିଥିଙ୍ଗ। ଆଣ୍ଡ ବି ଏପ୍ରିସିଏଟିଙ୍ଗ, ଏପ୍ରିସିଏଟ୍ ୟୁର୍ ସ୍ପାଉସ୍, ଏପ୍ରିସିଏଟ୍ ୟୁର୍ ହଜବେଣ୍ଡ, ଏପ୍ରିସିଏଟ୍ ୟୁର୍ ଚିଲ୍ଡ୍ରେନ୍, ବ୍ଲେସ୍ ଦେମ୍, ଏପ୍ରିସିଏଟ୍ ୟୁର୍ ପ୍ୟାରେଣ୍ଟସ୍। ଏପ୍ରିସିଏସନ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଏଭ୍ରିବଡି ନିଡ୍ସ ଦାଟ୍, ଇଜ୍ ଗୋଟେ ମାନବିକ ନିଡ୍, ଆବଶ୍ୟକତା। ଥର୍ଡ ଥିଙ୍ଗ୍ ହେଉଛି ବି ମାଇଣ୍ଡଫୁଲ୍। ମାଇଣ୍ଡଫୁଲ୍ ମାନେ କ'ଣ, ଆମର ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ମୋମେଣ୍ଟ ରହିବେ, ନଟ୍ ଇନ୍ ଦ ଅତୀତ, ନଟ୍ ଇନ୍ ଦ ଭବିଷ୍ୟତ। ଏଇ ବର୍ତ୍ତମାନ ସ୍ଥିତିରେ ମୁଁ କେମିତି ରହିବି, ମୁଁ କେମିତି ଯାହା ବି ଘଟୁଛି ମୋ ଚାରିପଟେ ତାକୁ ସଚେତ ହେଇକି ଦେଖିବି, ମୋ ଆଗରେ ପଲିଟିକାଲ ଲୋକମାନେ କ'ଣ କରୁଛନ୍ତି ତାକୁ କେମିତି ଗୋଟେ ସଜେଇବା ପାଇଁ ଚେଷ୍ଟା କରିବି, ଲାଇକ୍ ହାଉ ଆଇ କ୍ୟାନ୍ ବି ଆକ୍ଟିଭ୍ ଆଣ୍ଡ ଆୱେର୍ ଅଲ୍ ଦି ଟାଇମ୍, ହାଉ ଆଇ କ୍ୟାନ୍ ବି କ୍ୟୁରିୟସ୍ ଅଲ୍ ଦି ଟାଇମ୍, ତ ୟାକୁ ମୁଁ କେମିତି ଗୋଟେ ୟାର ସଲ୍ୟୁସନ୍ କେମିତି ବାହାର କରିବି। ଆଇ ହାଭ୍ ଦ ମାଇଣ୍ଡ, ଆଇ ହାଭ୍ ଟୁ ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍, ଆଣ୍ଡ ଫାଇନାଲି ଏକ୍ସପେକ୍ଟ ଗୁଡ୍ ଥିଙ୍ଗସ୍।
डोंट जस्ट वरी अबाउट द प्रॉब्लम्स एक्सपेक्ट गुड थिंग्स गुड डेज आर कमिंग निश्चित भाव में गोटे शेष प्रश्न आपको पचार समय शेष आरंभ में कहते जे जदि दिन को पांच मिनिट शोवा पूर्व किए आपन थॉट चिंता को एमिती तैयारी करिवे सेटा अल्टीमेटली गोटे एते पॉजिटिव रिजल्ट आनिबो निज भितरे आ सोसाइटी रे गोटे परिवर्तन आनिबा पई ता पाखरे सामर्थ्य अछि आपन शेषरे एई जो कथा ओडिया लोकमान को कोन कहबा पई चाहिबे सेटा होची योग निद्रा आपन तो योग निद्रा इज वेरी पावरफुल प्रोजेक्ट बिकॉज़ अमर गोटे जो अवचेतन मन अछि सबकॉन्शियस माइंड अछि ता थे भितरे अमर जो मानसिक स्मृति अछि छुआ बेले जा घटिछि बहुत पुराना जिनस जो घटिछि ताकु आमे सेही जिनसटा हमको इन्फ्लुएंस करे कॉन्शियस लाइफ रे तो सबकॉन्शियस माइंड को रिप्रोग्राम करिया पई योग निद्रा इज वेरी पावरफुल टेक्निक आपन सोइबा पूर्वरु जदि 5 मिनिट निज विषय चिंता करंतु दिन सारा कोन घटला ताकु मन पकाय चेष्टा करंतु आपन माइंड बहुत स्ट्रांग हबो मेमोरी शक्ति बढ़िबो राइट तापर आपण चिंता करते मो बापा पई कोन कली मा पई कोन कली बापा के कोन शिक्षा थिला मार कोन शिक्षा थिला मो भोनी मते कोन शिक्षा थिला मो कोन ता पई करि परबी मोर नेबर्स मान को पई कोन करि परबी मोर कम्युनिटी पई कोन करि परबी मोर ओडिसा केंद्र सुनार स्वप्न करि परबी तो इफ यू कनेक्ट टू दैट एंड जस्ट प्रे फॉर एवरीबॉडी एंड जस्ट थिंक अबाउट पॉजिटिव थिंग्स फॉर 5 मिनट्स एवरीडे 1 मंथ रे आपण लाइफ चेंज हे परबो आई कैन गारंटी दैट लोक एटी आसंती मो सेंटर को आसंती दे आर इन द वर्ज ऑफ कमिटिंग सुसाइड आई टेल देम वन सेंटेंस गोटे कौन मन रु आसो कहबी तब लाइफ परस्पेक्टिव चेंज जाए आप गोटे चिंगार दरकार गोटे आहा मोमेंट दरकार आउ प्रत्येक दिन रात्रि जब आप 5 मिनट सोइबे यू आर एजुकेटिंग 70 ट्रिलियंस ऑफ सेल्स इन योर बॉडी इन दैट 8 आवर्स ऑफ स्लीप सो ऑटोमेटिकली व्हेन यू वेक अप यू विल फील द ब्यूटी ऑफ लाइफ यू विल एंजॉय लाइफ मच मोर देन एनीथिंग एल्स इफ यू जस्ट स्पेंड 5 मिनट्स एवरी सिंगल नाइट थिंक अबाउट योर सेल्फ बी ग्रेटफुल appreciate somebody be mindful and expect good things in the next day nishchit bhabare dinaku 5 minute ra positive thinking society ko parivartan karibar shakti rakuchi nishchit bhabare apanku mu aau barse asibi let's do that let's give a challenge to the people who are listening pratyek dina jo mara sunu chanti wherever you are in australia america joti acha 5 minute odisha pai pray kariba for 30 days let's look apna aau gote maso par mota auto dakantu we'll talk about in another forum jo lok man participate religiously kari the 5 minute odisha ma pai ame ratri soiba aguru 5 minute prarthana karke soiba and then after 30 days we'll come back again and talk about that experience how about that निश्चित भाव आम दर्शक माने जो माने देखुं आपणकर मेसेज निश्चित भाव पाखे पहुँची थी बहुत बहुत धन्यवाद आपण समय देले आम दर्शक मान सहित आलोचना कले बहुत बहुत धन्यवाद नमस्कार थैंक यू सर ऑल द बेस्ट फॉर योर प्रोजेक्ट नमस्कार दर्शक बंधु पुणी आसंता सप्ताह आउ जणे सफल ओडियांक सहित मु एही मंच रे आपणक पाखरे रहिबे से पर्यंत मते विदाय दियंतु स्वप्न सुहाई दिनी रे पुणी देखा हबो आसंता सप्ताह रे एही समय रे नमस्कार।